ଜୁହାର। ମହାପଞ୍ଚାୟତର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛେ ମୁଇଁ ସୁରେନ୍ଦ୍ର। ଆଜି ମହାପଞ୍ଚାୟତର ବିଷୟବସ୍ତୁ ରହୁଛେ WDC ଲଲିପପ। ରାଜ୍ୟ ଏକ ଚତୁର୍ଥାଂଶ ଲୋକ ପଶ୍ଚିମ ଓଡ଼ିଶାରେ ବସବାସ କରୁଥିବା ବେଳେ 1991 ଘଡ଼େଇ କମିଟି ରିପୋର୍ଟ ଅନୁସାରେ ପଶ୍ଚିମ ଓଡ଼ିଶାର 99 ବ୍ଲକ ମଧ୍ୟରୁ 34 ବ୍ଲକ ଅତି ପଛୁଆ ଥିବା ବେଳେ 25 ବ୍ଲକ ପଛୁଆ ବ୍ଲକ ଭାବେ ଚିହ୍ନଟ କରାଯାଇଥିଲା। ତ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ 1999 WDC ଗଠନ କରାଯାଇଥିଲା ଏବଂ ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ସାଙ୍ଗେ ଆତ୍ମନିକ ସବୁ ଡିଭିଜନ୍କେ ସାମିଲ କରାଯାଇଥିଲା। କିନ୍ତୁ ଏବେ ବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ ହିସାବରେ କାମ କରିବା କଥା ସେ କାମ ହୋଇ ନ ପାରିବା। ବିରୋଧୀ ଗୋଟେ ଗୁରୁତର ଅଭିଯୋଗ କରୁଛନ୍ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 22 ବର୍ଷ ହେଲାନ ଭୁବନେଶ୍ୱରରୁ ପଶ୍ଚିମ ଓଡ଼ିଶାକେ ସ୍ଥାନାନ୍ତର ହୋଇ ନ ପାରିବା। ଏଥିଲାଗି ବୋଲି BJP ଆଗାମୀ 10 ରାଜଭବନକେ ହେଲେ ଘେର କରିବା। ତ ଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରମା। ଗ୍ରାଉଣ୍ଡରେ ଆମର ରିପୋର୍ଟର ଅଛନ୍, ଅତିଥି ଅଛନ୍। ତ ତାର ଆଗରୁ ଦେଖମା ଗୋଟେ ଗ୍ରାଉଣ୍ଡ ରିପୋର୍ଟ ଇନିକରି ଗ୍ରାଉଣ୍ଡ ରିପୋର୍ଟ। କୋମାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା BJP। 21 ବର୍ଷ ଧରି ପଶ୍ଚିମ ଓଡ଼ିଶାକୁ BJDର ଅଣଦେଖା। ଦୀର୍ଘ 21 ବର୍ଷ ହେଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ଆଜି ବି ଭୁବନେଶ୍ୱରରେ ଅଛି ଏବଂ ଏହାକୁ BJD ନିଜ ଦଳୀୟ କାର୍ଯ୍ୟାଳୟ ଭାବରେ ବ୍ୟବହାର କରୁଛି। ବିନା କାଉନ୍ସିଲରେ କେମିତି ବିକାଶ ପରିଷଦ ଚାଲିଛି ବୋଲି ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି BJP। ଦଳ କହିଛି ରାଜ୍ୟ ସରକାର ସ୍ୱାସ୍ଥ୍ୟ, ଜଳସେଚନ, ପାନୀୟ ଜଳ, ବିଦ୍ୟୁତକରଣ, ଶିକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଚରମ ଅବହେଳା କରିଛନ୍ତି। ବିକାଶ ପରିଷଦକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଓଡ଼ିଶା ଅଧିନିୟମ 10 OF 2000 ଧାରା 4 ସଂଶୋଧିତ କରାଯାଇ ଏ ଅଞ୍ଚଳରେ ଥିବା ଜିଲ୍ଲାର ସାଂସଦ, ବିଧାୟକ ଓ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଏକ୍ସପର୍ଟ ସଦସ୍ୟ, WDC ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅଧ୍ୟକ୍ଷଙ୍କୁ ନେଇ ସ୍ଥାୟୀ ପରିଷଦ ଗଠନ କରାଯାଉ ବୋଲି ଦାବି କରିଛି BJP। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ BJD ସରକାର ଦଳୀୟ ଭିତ୍ତିରେ ବ୍ୟବହାର କରି ଯେଉଁ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ତାର ପ୍ରତିବାଦରେ ଆସନ୍ତା 10 ରାଜଭବନ ସମ୍ମୁଖରେ ପ୍ରତିବାଦ କରିବ ଦଳ। ଯେଉଁ ଦାବି ବହୁତ ଆରମ୍ଭରୁ ଅଛି, ଯେଉଁଟାକି ତାର କାଉନସିଲ ଗଠନ ବେଳେ ହେଇଛି ଯେ ପଶ୍ଚିମ ଓଡ଼ିଶାରେ ତାର କାର୍ଯ୍ୟାଳୟ କରାଯାଉ, ଯେଉଁ ଜିଲ୍ଲାରେ ଗୋଟେ ଗୋଟେ କାର୍ଯ୍ୟାଳୟ କରିଛନ୍ତି ବୋଲି କହୁଛନ୍ତି, ତାହା ତାହେଲେ ସାଇନବୋର୍ଡ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟର କୌଣସି ମୂଲ୍ୟ ନାହିଁ। ତେଣୁ ପଶ୍ଚିମ ଓଡ଼ିଶାର କୌଣସି ବି ଅଞ୍ଚଳରେ ତା କାର୍ଯ୍ୟାଳୟ ଗଠନ କରାଯାଉ। ଭାରତୀୟ ଜନତା ପାର୍ଟିର ସ୍ୱର ଯେତେବେଳେ କୋଲିସନ ଗଭର୍ଣ୍ଣମେଣ୍ଟ ଥିଲା ସେହି ସମୟରେ ବି ସ୍ୱର ଥିଲା, ଆଜି ବି ସ୍ୱର ଅଛି ଏବଂ ସବୁ ସମୟରେ ସ୍ୱର ରହିବ ଯେ ଆଗାମୀ ଯେଉଁ 10 କାର୍ଯ୍ୟକ୍ରମ ହେବ ପଶ୍ଚିମ ଓଡ଼ିଶାରେ ହେଡ଼କ୍ୱାର୍ଟର ହେବ, ଏ ଦାବି ଜୋରଦାର ଧରିବ। ପଶ୍ଚିମ ଓଡ଼ିଶାର 10 ଓ 8 ମଲିକରେ WDC କାର୍ଯ୍ୟାଳୟ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହୋଇଥିଲା। 1999-2000 WDC ର ବଜେଟ 3 ଥିବା ବେଳେ ଏବେ ତାହା 100 ବୃଦ୍ଧି ପାଇଛି। 2021-22 ଆର୍ଥିକ ବର୍ଷରେ ଏହା 200 ବୃଦ୍ଧି ପାଇଛି। 21 ବର୍ଷ ହେଲା ଗଠନ ହେଲାଣି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, କିନ୍ତୁ କିଛି ଭିଜନ ନାହିଁ କି କିଛି ମିଶନ ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସରକାରୀ ଦଳ କର୍ମୀଙ୍କର ଥଇଥାନ କେନ୍ଦ୍ର ପାଲଟିଥିବା ଅଭିଯୋଗ କରିଛି BJP। ପରିଷଦ ମୁଖ୍ୟ କାର୍ଯ୍ୟାଳୟକୁ ଭୁବନେଶ୍ୱରରେ ନ ରଖି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନ୍ତର୍ଗତ ଯେକୌଣସି ଜିଲ୍ଲାର ସଦର ମହକୁମାରେ ସ୍ଥାପନ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି ଦଳ। ୱେଷ୍ଟର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ପୂର୍ଣ୍ଣାଙ୍ଗ କାଉନସିଲ୍ ଗଠନ ହଉ, 2 MP ରହୁନ୍ ଆଉ 11 MLA ରହୁନ୍। ଭାରତୀୟ ଜନତା ପାର୍ଟି ଆଜି ଡିମାଣ୍ଡ କରୁଛେ ଯେ ତମେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ କାଁ ହେଲା ଯେ ଅଣଦେଖା କରୁଛ କାଉନସିଲ୍ରେ, ଆଉ ତାଙ୍କୁ କାଉନସିଲ୍ର ମେମ୍ବର ନାଇଁ କରବାର। ଦ୍ୱିତୀୟ କଥା ହେଲା କାଉନସିଲ୍ର ଯିଏ ଚେୟାରମ୍ୟାନ୍ ତାଙ୍କୁ ମିନିଷ୍ଟର ଅଫ୍ ଷ୍ଟେଟ୍ ଷ୍ଟାଟସ୍ ଦିଆହେଇଛି ଏଜ୍ ପର୍ ଦ ପ୍ରିନ୍ସିପାଲ୍ ଆକ୍ଟ। କାରଣ ମିନିଷ୍ଟର ଅଫ୍ ଷ୍ଟେଟ୍ ମିନ୍ସ ଚେୟାରମ୍ୟାନ୍ ମିନ୍ସ ଯେ କାଉନସିଲ୍ର ସବୁ 11 ମେମ୍ବର, ଆଉ ସେ ଯାହା ଚାହିଁବେ 200 କୋଟି ଟଙ୍କାର ବଜେଟ୍ କାଣା ନିଜେ ସବୁ ଖର୍ଚ୍ଚ କରିବେ, ଇତାର ଲିଗାଲ ସାଇଡ୍ ବି ଆମେ ଆଲୋଚନା କରମୁ। ମୁଇଁ ଆପଣମାନଙ୍କର ମାଧ୍ୟମରେ ବିଜୁ ଜନତା ଦଳକେ ଆହ୍ୱାନ କରୁଛେ ଯେ ସେ ସମ୍ବଲପୁରର ବିକାଶ କଥା ହଉ କିମ୍ବା ପଶ୍ଚିମ ଓଡ଼ିଶାର ବିକାଶ କଥା ହଉ, ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧିମାନେ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କାଣା କାଣା ବିକାଶ କରିଛି ଏବଂ ନବୀନ ପଟ୍ଟନାୟକ 20 ଭିତରେ ଏଇଟା 25 ହେବାର ଲାଗି ଯେନ୍ ତାଙ୍କର ପଞ୍ଚମ ପାଲିର ଚାଲିଛେ କାଣା କାଣା ବିକାଶ ଚାଲିଛେ ସମସ୍ତଙ୍କର ସାମ୍ନାରେ ଖୋଲା ବିତର୍କରେ ଆସୁନ୍,
आमे खोला वितर्क रे तांकर संग उत्तर देबार लागि सेटा आमे आपनकर माध्यम रे तांके आह्वान जणु। राज्य सरकार को उदासीनता जोगु दिगहरा पश्चिम ओडिसा विकास परिषद पश्चिम ओडिसा वासी को स्वप्न धूलिसात। बड़ प्रश्न केबे पूर्णांग परिषद गठन हेबो, खाली थिबा सभ्य पद केबे पूरण हेबो, पश्चिम ओडिसा विकास परिषद मुख्यालय केबे खोलिबो, ता उपरे समस्तक नजर। संबलपुर सुरेंद्र बारिक रिपोर्ट अर्गस न्यूज। तो आज महापंचायत रे अमर अतिथि होचंती आईएनजीबी हिमांशु मित्र, जे कि डब्ल्यूसी प्रसंग को लेकर प्रथम से डेवलपमेंट कमिश्नर को गोटे अभियोग करते कि अभियोग जिते शुणा हो नाला से बाध्य हाइकोर्टर द्वारा स्थित। तो आम सीधा सलख आम आलोचना करमा हिमांशु शेखर मिश्र आज्ञा सागे। तो ये नहींक्र हिमांशु मिश्र आज्ञा क्या कौन सीधा सलख आम सागे जोड़ी हो। तो हिमांशु बाबू अर्गस न्यूज के आपको स्वागत जनुछे। जेहेतु डब्ल्यू डी सी के लेकर पश्चिम ओडिशा लोक मैंने अनेक आशा नहीं कि बर्तमान डब्ल्यू डी सी दिगहरा होचे एवं कोमारे पश्चिम ओडिशा विकास परिषद गोटे अभियोग होचे ये नहीं आप क्या कह। देख तो से राजनीति भितर मोर कि कहबार ना मुझे मु पश्चिम ओडिशा जदिओ मुठ जन्म आठ पढ़ी बलांगीर जिले कि लास्ट दीर्घ 41-42 वर्ष है हाइकोर्ट ओकलाती करुच्ची मुझे जड़े ओडिशावासी ओडिशावासी हिसाब से ओडिशा लोक जहाँ को सरकार जो बाछी से मैंने ओडिशावासी जहाँ हवा कथा समस्त को सामान हवा बोल भावा कथा। तो से जिते दिन कले से गोटे समय भाविले 1998 तत्कालीन सरकार जे से सामान भाव में होना डेवलपमेंटल इम्बालांस होती। तो से जदिओ डिमांड थी गोटे ऑटोनोमस काउंसिल तो आरंभ कर गोटे डब्ल्यू डी सी बोले गोटे एक्ट कले 1998 एक्ट कला बेलू से बहुत द्रुत गति में दुई तीन टा डिसीजन है। गोटे डिसीजन है कलाहांडी एग्रीकल्चर यूनिवर्सिटी, सुंदरगढ़ जिले में टेक्निकल यूनिवर्सिटी आ बलांगीर जिले में गोटे मेडिकल कॉलेज। मो जानवर बलांगीर जिला मेडिकल कॉलेजा बहुत शीघ्र ओडिशा सरकार आ भारत सरकार को अप्रूवल से जमी फमी पाइकरी डब्ल्यू डी सी ना पाइकरी से कंस्ट्रक्शन आरंभ हो गला। तापर सरकार ताको भाविले 2000 साल रे जे आमे से आउ बहुत बढ़िया करी करू से एक्टा को रिपील कर देले 2000 साल रे गोटे नुआ एक्ट आने। तो बहुत सुंदर हम बहुत हेटा हम बोले जनरली ओडिशावासी भाविले पार्टिकुलरली पश्चिम ओडिशावासी। तापर देखला बेलू उन्नति कौन हम से मेडिकल कॉलेज से बंद हो गला 2000 साल। तापर किछि कोटा किछि हला रे आ मु तो राजनीति रे नाही किंतु आम तो जानी आम देशर चरित्र ओडिशा मान राज्यर चरित्र आसा बहुत 2022 साल राजगोपालचारी हो जाए जिते से जेल थे गोटे बहीटा अच्छी जेल डायरी 24/1/2022 लिखी वी ऑल ऑट टू नो दैट स्वराज विल नॉट एडवांस और आई थिंक इवन फॉर ए लॉन्ग टाइम टू कम बी बेटर गवर्नमेंट और ग्रेटर हैप्पीनेस फॉर द पीपल elections and their corruptions injustice and the power and tyranny of wealth and inefficiency of administration ei jinsa ta ko tike ei jaga beshi applicable will make a hell of life as soon as freedom is given to us ei ta administration ta tamane seto bele bichar thila je jekonosi sarkar asu administration ta ibane inefficiency ho ja dare ki 2020 ro kala pare mu dekhili je se sethi gote provision asi section 34 re je The headquarters of the council shall be such at such a place within the council area may be notified in the gazette by the government in consultation with the council which shall meet the purpose of at such place as the government may fix to na council na sarkar aaj parjan se kodasi step neleni dirgha 21-22 barsha ho gala amar sange पूर्वतन विधायक कांग्रेस विधायक ये निहार महानंद अच्छा सागे सीधा सीधा सड़क कथा है। निहार बाबू आपको अर्गस न्यूज को स्वागत करुचे। जे पश्चिम ओडिशा विकास परिषद जे हिसाब से काम करवार कथा से कामटा हो पारे क्या और जे डेवलपमेंट है बोली जे गोटे रीजनाल इम्बालांस कथा उठूला ये एरिया अंचल सामग्री विकास कथा चिंता कर तो से विकास आप देखिपार क्या जेन हिसाब रे सेते बेले चिंता कर अंचल जेन 10 जिला हो कि आठमल्लिक्र ब्लक के मिसिकर जेन डेवलपमेंट हबार कथा जेन उद्देश्य नहीं करी पश्चिम ओडिशा विकास परिषद गठन कला गरा से उद्देश्य केते सफल हो केवल सरकारी दल रो लोकंकु थैतान करवार छड़ा सरकारी
जेन मैंने कैनसी पदपदवी ना रही पारि किंबा एमएलए प्रार्थी करी किंबा एमपी प्रार्थी करी जेन मैंने हारी जाइन से थैतान करवार छड़ा पश्चिम ओडिशार कौन सी विकास ना करक बेल तक बहुत दुर्भाग्यर कथा आप देखिए जे डब्ल्यूडीसी जेन मैंने चेयरमैन होकर बुझ्चन एबेर चेयरमैन कथा जी कहमा तांकर कार्यकलाप कण अच्छे से केतेटा मीट कर सारे न केन प्रकार डेवलपमेंट करेंगे से किसी डिसाइड कर सारे क्या बर्षक जेन चार्टा मीट हबार कथा से मीट हो पारे क्या काउनसिल बडी आपने देखिए एक्सपर्ट मेम्बर मान जेन मान दि जाऊँचे एक्सपर्ट मेम्बर मैंने जार कि अभिज्ञता नहीं थी से लोक नहींक्री एक्सपर्ट मेम्बर करवल थैतान केन्द्र साजिचे पश्चिम ओडिशावासी को भकुआ बनाबार छड़ा आ सरकार किसी ना कर जेहेतु बीजेपुर मुख्यमंत्री जितेबले निर्वाचन प्रचार में आसते से पश्चिम ओडिशा भितर गोटे गोटे नुआ आशा संचार करता पश्चिम ओडिशा प्रकृत विकास हो पार्बा बोली कि आपड़ा से विकासटा चूरमार हो भावुन क्या जेहेतु पश्चिम ओडिशार अनेक अंचल एवं भी विकास धारा पहुँची नपारी इन क्या कहे आप निश्चित रूप से पूरा मात्रा रे चुरमार होचे हम बरगढ़ रे जितेले उपनिर्वाचन हला माने निर्वाचन समय रे जितेले मुख्यमंत्री बीजेपुर रो लड़ीतिले इलेक्शन तो किछि मात्रा रे लोक भावुतिले जे पश्चिम ओडिशा प्रति किछि उडे करबे बोली करी किंतु बीजेपुर वासिंकर सांगे सांगे पूरा समग्र पश्चिम ओडिशा वासिंग को भी मुख्यमंत्री धोखा देले जितेबले से निर्वाचन मंडली छाड़ी करी गले आ केवल ई अंचल रे तांकर भोट राजनीति करवार थिला बोलिक से ये जगह की आईले ये अंचल विकास लगी से ना आसी तो निश्चित रूप से चुरमार होचे लोकंर स्वप्न भी होचे चुरमार होचे पश्चिम ओडिशा विकास परिषद ना रे केवल लुंठन पश्चिम ओडिशार जेन हिसाब से फंड आसिकर लोकंर मानने विकास हबार कथा से ना हबार पूरा मात्रा रे विफल होचे पश्चिम ओडिशा तो न्यार बाबू निश्चित भाई आप फेर आसमी तो आम एवं जीवा सीधा सलख बलांगीर आमर से आमर प्रतिनिधि अच्छे तरुण साहू जेहेतु बलांगीर विकास डब्ल्यूडीसी पांठि अनेक खर्चा कराइला और मेडिकल कलेज लगे स्पेशली डब्ल्यूडीसी फंड दिया कि दिघराइचे तो तरुण सागे आम अदा आलोचना करमा आम सागे सीधा सलख जोड़ तरुण तरुण स्थानीय लोक जे तुम सागे अच्छा पचर जे प्रकृति में डब्ल्यूडीसी जे उद्देश्य गठन होचे एज बलांगीरवासी तार सुफल पाऊन क्या इन लोक मैंने क्या उन्नीस मसीह पश्चिम ओडिशा विकास परिषद जो रही पश्चिम ओडिशार विकास में जो गठन करा एवं से आम अधिक आलोचना करमा जे सरकार कहे पश्चिम ओडिशार जेन विकास नहींक्र बलांगीर में जलसेचन कथा हो शिक्षा कथा हो डब्ल्यूओडीसी जेन खर्चा करवार कथा जेन हिसाब से बलांगीर विकास हबार कथा दिनु दिन के बलांगीर दादन संख्या बढ़ुचे मरुड़ी बलांगीर जलसेचन मात्र 3% कह जाए गोटे अपवाद बलांगीर जिला मुंडाऊे और पश्चिम ओडिशार विकास परिषद रु बलांगीर जिला को जितकी सुविधा सुजोग जितकी विकास करवार कथा है आपण हिसाब ये अंचलटा आगर कोसलांचल बहुत समृद्ध अंचल इन खणी खादान थिला जंगल थिला कम्युनिकेशन हला स्वास्थ्य हला शिक्षा हला महिला शिक्षा हला सबुत उन्नत थिला आपण तथ्य मैंने देखी दूँ इतिहास देखूँ इटा गोटे बहुत समृद्ध अंचल थिला एवं जिते बड़े ये पश्चिमांचल के आम कोसलांचल कहसूँ इन गोटे कोसल ट्रांसपोर्ट थिला एवं बहुत उन्नत थिला ओडिशार इतार आधिपत्य विस्तार करूला आम पश्चिम ओडिशा विशेषकर कोसल एवं ये बलांगीर जिला शिक्षा रे आपण जदि इनफ्रास्ट्रक्चर बनईदे किसी लाभ नहीं हुए इनु शिक्षक मैंने ट्रांसफर के शीघ्र पलै हो तेणुक इन के शिक्षा पदवी गुड़ा खाली ना रहा कथा सेटा चेष्टा कर कथा इन गोटे मेडिकल कॉलेज कर हला डॉक्टर नैन इन डॉक्टर मैंने रहवार कथा मो मतरे तो गत 21 वर्ष हला जो पश्चिम ओडिशा विकास परिषद गठन करा जाई ए जो अनुन्नत अंचल को उन्नत अंचल सांगे समांतराल भाव में चलेबार जो मानसिकता नहीं करा जाई थिला सेतरे फेल मारी राज्य सरकार जो उद्देश्य नहीं सेटा गठन करथिले सेतरे निजे निजे के पुरे देगिरी एटा को गोटे पंगु संस्था कर जलसेचन ये अंचल टोटाली नाइन ये अंचल गोटे रेनफेड एरिया बर्ष बर्ष धरिकी अंचल मरुड़ी होचे ये मनकर गोटे जगह 50 एकड़ गोटे बंध अच्छे सेने 5 लाख टंका देवे गोटे ठिकादार के रेकमेंड कर देबे जे रेकमेंड करथिबे विधायक किमा सांसद किमा एक्सपर्ट मेंबर समान शिलान्यास करबे सेटा चाची परवर्ती मुहूर्त रे आपन पास के आसमी तो आमर संगे सीधा सडक जोड़ी हिचन वरिष्ठ बीजेपी नेता पद्मपुर पूर्वतन विधायक प्रदीप पुरोहित आज्ञा प्रदीप पुरोहित आज्ञा आपनको वर्गस न्यूज के स्वागत करूछ प्रथम कथा हला जेहेतु वर्तमान बीजेपी आगामी 10 तारीख राजभवन आगे धारणा देबे जेहेतु डब्ल्यू
WDC যে হিসাবে কাম করবার কথা অঞ্চল বিকাশ করে না পারবা দিঘরা হয়েছে বলে গোটে অভিযোগ করছেন এনেকরে আপনার কে কবে যেহেতু পূর্ব রে সিএজি গোটে গুরুতর অভিযোগ আনছন তার দোষ তুটে ধরছন এনেকে সমগ্র ঘটনাকে আপনার কে দৃষ্টিতে দেখুছ পশ্চিম ওড়িশা বিকাশ পরিষদ স্বয়ং শাসিত গঠন নাই হেলা হয়ে পারলা এবং পরবর্তী সময় যেতবে বিজু জনতা দলর সরকারি একুশ বর্ষ ধরিকি ওড়িশার শাসন করুছে বিজু জনতা দল সিধা সলক আগুরু তো পশ্চিম ওড়িশা বিকাশ পরিষদর কমিটি থিলা বিধায়ক মানে সাংসদ মানে প্রতিনিধি হউতলে এক্সপার্টস কমিটি মেম্বর হিসাবে কে শিক্ষা ক্ষেত্রের এক্সপার্ট কে জলসেচনের এক্সপার্ট বিভিন্ন ক্ষেত্রে যে মানে এক্সপার্ট থিলে তাঙ্কু ভি এক্সপার্ট সদস্য হিসাবে মনোনীত করা যাউতলা কিন্তু আপন যদি দেখবে আজির চিত্র পশ্চিম ওড়িশা বিকাশ পরিষদর চিত্র বিজু জনতা দল ওড়িশার সরকার নবীন বাবুঙ্কর সরকার পশ্চিম ওড়িশা বিকাশ পরিষদ কে বিজু জনতা দলর গোটিয়ে গোটে দলীয় সংগঠন গোটিয়ে দলীয় পাণ্ঠি হিসাবে আজ ব্যবহার করুছে এবং যে যে জায়গায় বিজু জনতা দলর বিধায়ক মানে অছন সাংসদ মানে অছন কিংবা যে জায়গায় তাঙ্কর বিধায়ক সাংসদ মানে নাইন রাজনৈতিক উদ্দেশ্য রখিকি কেন কলেজর বাউন্ডারি কথা নেইকি কেন মুরুম মেটাল নাঁরে লাখ লাখ টঙ্কা দিয়ে তাঙ্কর কর্মী মানুষ পুষবার কথা নেইকি কেন পশ্চিম ওড়িশার বিকাশ পরিষদর পয়সা পুরা বরবাদ করে দিয়েছেন বর্তমান মহাপঞ্চায়েতরে গোটে ছোটিয়া ব্রেক নেমা ব্রেক পরে পুনি আলোচনা করবো মহাপঞ্চায়েতকে ব্রেক পরে স্বাগত জনাচ্ছে তো আমার সঙ্গে বর্তমান সিধাসলখ জুড়ে হয়েছেন কুচিন্ডাটু আমার প্রতিনিধি সৌমরঞ্জন ধল তো সৌমরঞ্জন আপনার সঙ্গে তো স্থানীয় লোক অছন তো কুচিন্ডা অঞ্চলের গোটে পছুয়া অঞ্চলে তো WDC যে উদ্দেশ্যে গঠন হয়েছিল সে WDC র পাঠিটা ঠিক হিসাবে কুচিন্ডা অঞ্চলকে পৌঁছি পারুছে কে এ নিয়ে স্থানীয় লোক ভিতরে কে রিয়াকশনটা হচ্ছে সিধাসলখ তাঙ্কটো পচন্ত নিহতি ভাবে সুরেন্দ্র দেখুন যেতবে পশ্চিম ওড়িশা বিকাশ পরিষদ আরম্ভ হয়েছিল লোককর মধ্যে না গোটে খুশির মাহল হয়েছিল যেহেতু দশটা জেলা আর গোটে সব ডিভিজন কে নিয়ে আরম্ভ হয়েছিল এথির যেটা কেনটা কি মানে সর্বাঙ্গীন উন্নতি হয়ে সেদিকে চেষ্টা করবার লাগি গঠন হয়েছিল কিন্তু সে ব্যবস্থা আজ ভুশুড়ি পড়ুবার অঞ্চলবাসী অভিযোগ করছেন আমার সঙ্গে অছেন কুচিনার পূর্বতন কাউন্সিলর অছেন অঞ্চলের বুদ্ধিজীবী অছেন তো পহেলা কাউন্সিলরক বাইক নমা আজ্ঞা কানা কয় আপন পূর্বতন কাউন্সিলর ইতা সঙ্গে অঙ্গে অঙ্গে জড়িত অছেন তো বর্তমান এই সব ব্যবস্থা আপনার কেনা দেখুছেন পশ্চিম ওড়িশা বিকাশ পরিষদ বর্তমান কমাটি থাকার অভিযোগ হচ্ছে আপনার কেন কবিতা কে নিয়ে দেখুন পশ্চিম ওড়িশা বিকাশ পরিষদ যে উদ্দেশ্যে আপনার গঠন হয়েছিল একচুয়ালি সে উদ্দেশ্যকে সফল করবার এই সরকার সম্পূর্ণ ভাবে প্রশাসন এবং সরকার বিফল রয়েছেন মুই গোটে উদাহরণ দেবি যে 2013-14 আর্থিক বর্ষ লাগে বলিকি যে প্রকল্প মানকর লাগে বলিকি আর্থিক মঞ্জুর হয়েছিল আজ পর্যন্ত দীর্ঘ 7 বর্ষ অতিবাহিত হয়ে যাইলে বি সে প্রকল্প গুড়াক আপনার কুচিন্ডা NSC কুচিন্ডা ব্লক ক্ষেত্রে আপনার কার্যকারী হবার আমি নাই দেখবার এবং যে কার্য গুড়াক হচ্ছে সে কার্য একচুয়ালি সাধারণ জনতা যে ফায়দা পাইবার কথা সাধারণ জনতাঙ্কর ফায়দা পরিবর্তে আপনার ঠিকাদার ফায়দা এবং এনে যে প্রশাসনিক অধিকারী মানে অছেন যন্ত্রী মন্ত্রী বিধায়ক এমানে এই বিকাশ পাণ্ডিকে হরিলুট করুছেন যাহার দ্বারা এটার লক্ষ্য পূরণ হবারে পদবী খালি হচ্ছে তো পশ্চিম ওড়িশা বিকাশ পরিষদ অঞ্চল কেনতা ভাবে কাম করছে আপনি এটা বাবদে কেন কবে পশ্চিম ওড়িশা বিকাশ পরিষদ যে লক্ষ্য নিয়ে কাম করেছিল সে লক্ষ্যটা এবে পূরণ হবার তো কমিটি যেতবে গঠন নাই হবা এবং পূর্ণাঙ্গ বিচার বিমর্শ নাই হবা অনুভবী লোকমানকর এক্সপার্ট মানকর প্রস্তাব নিয়া নিজিবা মত নাই নেইকি ডেভেলপমেন্ট ওয়ার্ক কেনতা হবা কেবল ঠিকা সংস্থা লাগে কাম হবা এই প্রকার কার্যক্রম দ্বারা দ্বিতীয় জিনিস হচ্ছে সম্বলপুরী কলা সম্বলপুরী ভাষা সম্বলপুরী সাহিত্যর ডেভেলপমেন্ট এবং অঞ্চলর এডুকেশনর ডেভেলপমেন্ট এগ্রিকালচরর ডেভেলপমেন্ট কৃষির বিকাশ বলে কৃষি চাষী মানকর মার্কেটিং এবং চাষী মানকর প্রসেসিং সেন্টর যে ডেভেলপমেন্ট হবার কথা কৃষি ক্ষেত্রে সে পর্যন্ত আজি পর্যন্ত WDC পক্ষর সে পদক্ষেপ নিয়া যাই নাই দ্বিতীয় জিনিস হল আজ হস্তকলা দুর্দিন লাগে WDC র যে প্রকার প্রোৎসাহন রহবার কথা সে প্রোৎসাহন আমি দেখবাকে নাই পাইবা তৃতীয় যে ডেভেলপমেন্ট সৃষ্টি হয়েছে যে অঞ্চল হচ্ছে আদিবাসী অঞ্চলে লোকে আশা রাখিলে বহুত আশা রাখিছেন পশ্চিম অঞ্চল বিকাশ পরিষদ কেনা কুচিন্ডা অঞ্চল লাগি বিশেষ কাম করু আদিবাসী পছুয়া অঞ্চল চাষী অঞ্চলে তো বর্তমান চাষ কাম যে হিসাবে বাধাপ্রাপ্ত হচ্ছে চাষী অঞ্চল চাষী মানে প্রভাবিত হচ্ছেন তো এটাকে দৃষ্টিকোণ রাখি পশ্চিম ওড়িশা বিকাশ পরিষদ আগে আসবার কত জরুরি হয়ে পড়ছে অঞ্চলবাসীর লাগি
ଆମର ଅଞ୍ଚଳ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଏଠି ଜଙ୍ଗଲଜାତ ଦ୍ରବ୍ୟ ଏବଂ ଚାଷ ଉପରେ ହିଁ ନିର୍ଭରଶୀଳ। ତ ଏଇ ଜାଗାରେ ଜଙ୍ଗଲଜାତ ଦ୍ରବ୍ୟର ପ୍ରୋସେସିଂ ସେଣ୍ଟର, ମାର୍କେଟିଂ ଏବଂ ଲୋକଙ୍କୁ ଆର୍ଥିକ ସୁଦୃଢ଼ କରିବାର ଲାଗି WTC ପକ୍ଷରୁ ଯେନ୍ ଉଦ୍ୟମ ହେବାର କଥା ଆଜି ଜାଗାରେ ଆମେ ଅଞ୍ଚଳରେ ଦେଖିନାହିଁ। ଦ୍ୱିତୀୟରେ ଚାଷ ମକେ ନେଇକରି ମଧ୍ୟ ଯେନ୍ ପ୍ରକାର ବ୍ୟବସ୍ଥା ମାର୍କେଟିଂ ହେବାର କଥା, ଇନର ଇରିଗେସନ୍ ବ୍ୟବସ୍ଥା ହେବାର କଥା ଏବଂ ଚାଷ ପ୍ରୋସେସିଂ ସେଣ୍ଟର ହେଇକରି ମାର୍କେଟିଂ ସହ ଚାଷୀର ସୁଦୃଢ଼ ହେବାର କଥା, ସେଟା ବି ଆଜି ପର୍ଯ୍ୟନ୍ତ ଦେଖାଯାଇନି। କେବଳ ଠିକା ସଂସ୍ଥା ଲେଖେ ସଂସ୍ଥାଟା ଚାଲିଛେ ଏବଂ ତାର ଲାଗି ଆଦିବାସୀମାନଙ୍କର ବିଶେଷ ସହାୟକ ହେଲା ଲେଖେ ଆମକୁ ନାଇଁ ଲାଗବାର। ସୁରେନ୍ଦ୍ର, ଆପଣ ଶୁଣୁଥିଲେ ଯେ ଅଞ୍ଚଳର ବୁଦ୍ଧିଜୀବୀ ଆର୍ ପୂର୍ବତନ କାଉନସିଲର ଯେନ୍ତା ଭାବେ ପ୍ରତିକ୍ରିୟା ଦଉଥିଲେ, ଯେନ୍ ହିସାବଟି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କୁଚିଣ୍ଡା ଅଞ୍ଚଳ କଥା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ଯେନ୍ତା ଭାବେ କାମ କରିବା କଥା ସେ ଦିଗେ କାମ ନାଇଁ କରବାର, ନିହାତି ଭାବେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କମାତି ଚାଲି ଯାଉଥିବାର ଅଭିଯୋଗ ଆଣିଛନ୍। ଧନ୍ୟବାଦ ସୌମ୍ୟ। ଆମେ ଏବେ ବର୍ତ୍ତମାନ ସିଧାସଳଖ ଜିମା ରାଉରକେଲା। ରାଉରକେଲାରେ ଆମର ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା ଅଛନ୍। ଆଚ୍ଛା, ଗୋଟେ କଥା କହନ୍ତୁ ଅମିୟ, ଯେ ଯେଉଁ WDCକୁ ନେଇକରି CAG ଯେଉଁ ରିପୋର୍ଟ ଦେଇଛି ସେଥିରେ ଗୁରୁତର ତ୍ରୁଟି, ସରକାରଙ୍କର ଗୁରୁତର ତ୍ରୁଟି ଧରିଛି, ତ ରାଉରକେଲାରେ ବର୍ତ୍ତମାନ ସ୍ଥିତି କ'ଣ ଅଛି? ଯେହେତୁ ଯେଉଁ ଟଏଲେଟ୍ରେ WDC ଟଙ୍କା ଖର୍ଚ୍ଚ କରାଯାଇଛି, ତ ଏ ନେଇକରି ସ୍ଥାନୀୟ ବୁଦ୍ଧିଜୀବୀ କ'ଣ କହୁଛନ୍ତି ସିଧାସଳଖ ତାଙ୍କଠୁ ହିଁ ପଚାରନ୍ତୁ। ଏବଂ ଯେଉଁ ମେଡ଼ିକାଲ ପାଇଁ, ଯେଉଁ ମେଡ଼ିକାଲ କଲେଜ ପାଇଁ ଯେଉଁ WDC ଖର୍ଚ୍ଚ କରାଯାଇଥିଲା, ପାଣ୍ଠି ଖର୍ଚ୍ଚ କରାଯାଇଥିଲା, ସେ ନେଇକରି ସ୍ଥାନୀୟ ଲୋକ କ'ଣ କହୁଛନ୍ତି? ଦେଖନ୍ତୁ ସୁରେନ୍ଦ୍ର, ଆମେ ଯଦି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା କହିବା, ତେବେ ପଶ୍ଚିମ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାରଙ୍କ ଏକ ଲଲିପପ୍, କାରଣ ଯେତେବେଳେ ଦୀର୍ଘ 2 ଦଶନ୍ଧି ପୂର୍ବରୁ ଯେତେବେଳେ କୋଶଳ ରାଜ୍ୟର ଆନ୍ଦୋଳନ ମୁଣ୍ଡ ଟେକିଲା, ସେତେବେଳେ ଏ ଲୋକମାନଙ୍କୁ ଡାଇଭର୍ଟ କରିବା ପାଇଁ ସେତେବେଳେ WDC ଏକ ଲଲିପପ୍ ଭାବରେ ୟୁଜ୍ କରିଥିଲା ରାଜ୍ୟ ସରକାର। ସେତେବେଳେ ତତ୍କାଳୀନ ସରକାର ଯିଏ ଏକ ପଶ୍ଚିମ ଓଡ଼ିଶା ବିକାଶ ପାଇଁ ତିଆରି କରିଥିଲେ ସତ, କିନ୍ତୁ ଯେତେବେଳେ ତା ପରବର୍ତ୍ତୀ ସମୟରେ ମାତ୍ର ଗୋଟେ ବର୍ଷ 1999 ଯେଉଁ ଆରମ୍ଭ ହେଲା WDC, ତାପରେ ଯେତେବେଳେ 2000 ସରକାର ବଦଳି ହେଲେ, ଯେତେବେଳେ BJD ସରକାର ଆସିଲା, ସେତେବେଳଠୁ ଏକୁ କେବଳ ନିଜ ଦଳୀୟ କର୍ମୀଙ୍କ କିମ୍ବା ଦଳୀୟ ନେତାଙ୍କ ଥଇତାନ କେନ୍ଦ୍ର ପାଲଟିଛି, ଆଉ ଠେକାଦାର କେବଳ ପୋଷାଉଛନ୍ତି। ଏକଥା ଆମେ କହୁନୁ, ଯାହା CAG ରିପୋର୍ଟ ଯଦି ଆମେ ଅନୁଧ୍ୟାନ କରିବା ତା ଦେହରେ ଆମେ ଜାଣିବାକୁ ପାଇବା। ତେବେ ରାଉରକେଲା କଥା ଯଦି କହିବା, ରାଉରକେଲାରେ ଏକ ପ୍ରକାର WDC ଫଣ୍ଡରେ ବ୍ୟତିକ୍ରମ ଦେଖାଯାଇଛି, ସମ୍ପୂର୍ଣ୍ଣ ଭାବେ ବେନିୟମ ଭାବେ ବ୍ୟବହାର କରାଯାଇଛି। କାରଣ ଯେତେବେଳେ ସ୍ମାର୍ଟ ସିଟି, ଦ୍ୱିତୀୟ ସ୍ମାର୍ଟ ସିଟି ଓଡ଼ିଶାରେ ରାଉରକେଲାକୁ ଗଣାହେଉଛି, ଆଉ ସ୍ମାର୍ଟ ସିଟି ପାଇଁ ଅପର୍ଯ୍ୟାପ୍ତ ପଇସା ଆସୁଛି, କୋଟି କୋଟି ଟଙ୍କା ଆସୁଛି କେନ୍ଦ୍ର ସରକାରଙ୍କର, ସେତେବେଳେ ଏଠି 77ଟା କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ମଧ୍ୟ ପଇସା ଖର୍ଚ୍ଚ କରାହୋଇଛି WDC ଫଣ୍ଡରୁ। ପାଖାପାଖି ଆମେ ଯଦି କହିବା 3 କୋଟି 3 ଲକ୍ଷ ଟଙ୍କା କମ୍ୟୁନିଟି ସେଣ୍ଟର ପାଇଁ ଖର୍ଚ୍ଚ କରାହୋଇଛି। ସେଭଳି ଭାବରେ ଆମେ ଯଦି କହିବା ସ୍ଟାଚ୍ୟୁ ନିର୍ମାଣରେ 7ଟା ସ୍ଟାଚ୍ୟୁ ନିର୍ମାଣରେ ପାଖାପାଖି, କ୍ଷମା କରିବେ, 32 ଲକ୍ଷ ଟଙ୍କା ଖର୍ଚ୍ଚ କରାହୋଇଛି କେବଳ ସ୍ଟାଚ୍ୟୁ ନିର୍ମାଣରେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଯେ ରାଜନୈତିକ ସମୀକ୍ଷକ ଅରବିନ୍ଦ ଦାସ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭିତରେ, ଆଉ କ'ଣ ତଥ୍ୟ ସେ ଦେବେ। ସାର୍, ଆପଣ ଶୁଣୁଥିଲେ ଆଉ ଏ ତଥ୍ୟ ଆପଣ ମଧ୍ୟ ଜାଣିଛନ୍ତି, CAG ରିପୋର୍ଟ ମଧ୍ୟ ଆପଣ ଅନୁଧ୍ୟାନ କରୁଥିଲେ, କ'ଣ କହିବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ନେଇକି? ମୁଁ CAG ରିପୋର୍ଟ ଯିବା ପୂର୍ବରୁ ତାର ଟିକେ ବ୍ୟାକ୍ଗ୍ରାଉଣ୍ଡ ଯାଉଛି, କାରଣ 2 ଦଶନ୍ଧି ପୂର୍ବରୁ ଯେତେ ବି ଯାହା ସର୍ଭେ ଆସୁଥିଲା, ପଶ୍ଚିମ ଓଡ଼ିଶାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବହୁତ ପୁଅର୍ ଥିଲା, ପଭର୍ଟି ଲାଇନ୍ ବହୁତ ଅଧିକ ଥିଲା, ଏବଂ ଏଠିକି ଏଜୁକେସନ୍ ବହୁତ ଦୁର୍ବଳ ଥିଲା, ହେଲ୍ଥ ବହୁତ ଦୁର୍ବଳ ଥିଲା, ଏସବୁ ଯେତେବେଳେ ଥିଲା ସେଇ, ଏବଂ କିନ୍ତୁ ଅନ୍ୟ ପକ୍ଷରେ ମାନେ ସେଇ ରିପୋର୍ଟ ଗୁଡ଼ାକ କହୁଥିଲା, ଯେଉଁମାନେ ସର୍ଭେ କରୁଥିଲେ, ଯେ ପଶ୍ଚିମ ଓଡ଼ିଶାରୁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଅନେକ ରାଜସ୍ୱ ପାଉଛନ୍ତି ପଶ୍ଚିମ ଓଡ଼ିଶାରୁ, କିନ୍ତୁ ପଶ୍ଚିମ ଓଡ଼ିଶା ଯେତିକି ଡେଭଲପ୍ କରିବା କଥା କରିପାରୁନି। ସେହି ସବୁ ଦୃଷ୍ଟିରୁ ଦେଖାଗଲା ଯେ ଗୋଟେ ପଶ୍ଚିମ ଓଡ଼ିଶାକୁ ପାତର ଅନ୍ତର କରାଯାଉଛି ବୋଲି ଭାବିକି, କିଛି ସେତେବେଳେ ପଶ୍ଚିମ ଓଡ଼ିଶାର ଯେଉଁମାନେ ଟିକେ ମାନେ ଆଗୁଆ ଲାଇନ୍ର ଲୋକ ଥିଲେ, ସେମାନେ ଗୋଟେ ସେମାନେ ଭାବିଲେ ଯେ ଆମକୁ ଯଦି ଗୋଟେ ସେପାରେଟ୍ ଷ୍ଟେଟ୍ କରାଯାଏ, ତାହେଲେ ଆମେ ହୁଏତ ଆମର ଡେଭଲପମେଣ୍ଟ ଆମେ ନିଜେ କରିପାରିବୁ। ତେଣୁ ଗୋଟେ କୋଶଳ ରାଜ୍ୟର ଗୋଟେ ଆନ୍ଦୋଳନର ମୁଣ୍ଡ ଟେକିଲା। ଠିକ୍ ସେହି ସମୟରେ ସରକାର ଦେଖିଲେ ଯେ କୋଶଳ ମାନେ ମାନେ ତା ପୂର୍ବରୁ ଆଉ ଟିକେ ମୁଁ ପୂର୍ବ ପଳାଉଛି, ଆପଣ ଶୁଣିଥିବେ କଳାହାଣ୍ଡିରେ ରାଜ୍ୟର ପ୍ରଥମ ଛୁଆ ବିକ୍ରି ଆରମ୍ଭ ହୋଇଥିଲା କଳାହାଣ୍ଡି, କଳାହାଣ୍ଡି ସେତେବେଳେ ବହୁତ ଚର୍ଚ୍ଚାରେ ଥିଲା। ତେଣୁ ଏହିସବୁ ବିଭିନ୍ନ ପ୍ରସଙ୍ଗ ଥିଲା, ତେଣୁ ଗୋଟେ ପଶ୍ଚିମ ଓଡ଼ିଶା ପାଇଁକି ରାଜ୍ୟ ସରକାର ଗୋଟେ ଅଡ଼ୁଆ ପୋଜିସନ୍ରେ ବି ଥିଲେ, ଆନ୍ସରେବୁଲ୍ ଥିଲେ। ତେଣୁ ସେମାନେ ସେତେବେଳେ କ'ଣ କରାନା, ଗୋଟେ କନସେପ୍ଟ ଡେଭଲପ୍ କଲେ ଯେ ପଶ୍ଚିମ ଓଡ଼ିଶା ଉନ୍ନୟନ ପାଣ୍ଠି ଗୋଟେ କରିବ, ମାନେ ୱେଷ୍ଟର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କରିବେ, ଏବଂ ସେ ବଡ଼ିଟା ଗୋଟେ ମାନେ ଅଟୋମେଟେଡ୍ ବଡ଼ି ରହିବ, ମାନେ ତାକୁ କେହି ଇଣ୍ଟରଫେୟର କରିବେ, ତାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡ଼ି ଦିଆହେବ, ଏବଂ ପ୍ରଥମେ ତାକୁ ସେଠି 50 ଲକ୍ଷ ଟଙ୍କାର ଗୋଟେ ଆସିଷ୍ଟାନ୍ସ ଦେଇ ଗୋଟେ ବଡ଼ି କରାହେବ ବୋଲି ନିଷ୍ପତ୍ତି ହେଲା 1999 ମସିହାରେ, ଏବଂ ଆଇନରେ ସେ ପରିଣତ ହେଲା 2000 ମସିହାରେ। ସେତେବେଳେ କରାହେଲା, ସେ କନସେପ୍ଟଟା କ'ଣ ଥିଲା ନା, ଏଇସବୁ ଯେଉଁ ବଡ଼ି ହେବ, ସେ ବଡ଼ି ଯେଉଁଗୁଡ଼ାକ ନିହାତି ଆବଶ୍ୟକ ଅଛି ଲୋକଙ୍କର, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଇରିଗେସନ୍ ହଉ, କି କମ୍ୟୁନିକେସନ୍ ସୁବିଧା ହଉ, ବିଭିନ୍ନ ମାନେ 6-7ଟି ଦିଗକୁ ସେମାନେ ଗୁରୁତ୍ୱ ଦେଇକି
ବଡ଼ିଟା ତିଆରି କରାହେବ ଏବଂ ସେ ବଡ଼ିରେ କିଏ ରହିବେ ଜଣେ ମାନେ ଏକ୍ସପର୍ଟ ଲୋକ ପଶ୍ଚିମ ଓଡ଼ିଶା ଉପରେ ଯାହାର ଜ୍ଞାନ ଥିବ ଅଭିଜ୍ଞତା ଥିବ ଏସବୁ ଥିବ ପଶ୍ଚିମ ଓଡ଼ିଶାକୁ ବହୁତ ମାନେ ପାଖରୁ ଦେଖିଥିବ ତାକୁ ତା'ର ଚେୟାରମ୍ୟାନ୍ କରାହେବ ଏବଂ ତାଙ୍କ ସହିତ ଜଣେ ସରକାରୀ ଅଧିକାର ତା'ର ମେମ୍ବର ସେକ୍ରେଟେରୀ ରହିବେ ଏବଂ ଇଏ 11 ଜଣ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ 35 ଜଣ ଏମ୍ଏଲ୍ଏ ମାନେ ନିର୍ବାଚିତ ହେଉଛନ୍ତି ରୋଟେସନ୍ ବେସିସ୍ରେ 2 ବର୍ଷ ଲେଖା 11 ଜଣ ଏମ୍ଏଲ୍ଙ୍କୁ ରଖାହେବ ଏବଂ ଯେଉଁ 5 ଜଣ ଏମ୍ପି ବି ନିର୍ବାଚିତ ହେଇଛନ୍ତି ତାଙ୍କ ଭିତରୁ 2 ଜଣ ଏମ୍ପି ବି ରହିବେ ଏବଂ 10 ଜଣ ବିଭିନ୍ନ କ୍ଷେତ୍ରରେ ଏକ୍ସପର୍ଟ ଥିବା ବିଭିନ୍ନ କ୍ଷେତ୍ରରେ ଆଉ ଥରେ ଆପଣଙ୍କୁ ମୁଁ ରିପିଟ୍ କରୁଛି ବିଭିନ୍ନ କ୍ଷେତ୍ରରେ ଏକ୍ସପର୍ଟ ଥିବା ଲୋକମାନଙ୍କୁ ତାଦେହରେ ରଖାହେବ ଏବଂ ଯେହେତୁ ପଶ୍ଚିମ ଓଡ଼ିଶାଟା ନର୍ଦର୍ଣ୍ଣ ଡିଭିଜନ୍ରେ ଆସୁଛି ନର୍ଦର୍ଣ୍ଣ ଡିଭିଜନ୍ର ଆଦି ସିଂ ତାଦେହରେ ଗୋଟେ ସଭ୍ୟ ରଖାହେବ ଏବଂ ଏବେ ତା'ର ଟିକିଏ ପରିବର୍ତ୍ତନ କରାହେଇକି ଯେହେତୁ ଆଉ ଗୋଟେ ସ୍ପେଶାଲ ଇନ୍ଭାଇଟ୍ କରାହେଇଛି ସାଉଥ୍ ଡିଭିଜନ୍ର ଆଦି ସିଂ କିନ୍ତୁ କାଳକ୍ରମେ କ'ଣ ହେଲା ବାସ୍ତବ ଯେଉଁ ମାନେ ଯେତେବେଳେ ଗୋଟେ ଏଇଟା ଗୋଟେ ଯେତେବେଳେ ଆପଣ ଯେଉଁ କଥା କହୁଥିଲେ ଲଲିପପ୍ ସେତେବେଳେ ପଶ୍ଚିମ ଓଡ଼ିଶାର ଗୋଟେ ଧାରଣା ହେଲା ଠିକ୍ ଅଛି ଆମକୁ କିଛିଟା ଗୋଟେ ସ୍ପେଶାଲ ପ୍ୟାକେଜ୍ ମିଳୁଛି ତେଣୁ ଆମେ ଆମର କିଛି ଡେଭଲପମେଣ୍ଟ ହେବ ବୋଲି କିନ୍ତୁ ବାସ୍ତବରେ କ'ଣ ହେଲା ଯେତେବେଳେ 2000 ଆପଣ ଦେଖି ଦେଇକି ଆସନ୍ତୁ ଆର କିଏ ଯେଉଁ ଚେୟାରମ୍ୟାନ୍ ବି ଯିଏ ରହିଛନ୍ତି ଯେ ପ୍ରଥମେ ତ ଇଏ ନରସିଂହ ମିଶ୍ର ରହିଥିଲେ 2000 ରହିଲେ ଅଇଁଠି ସାହୁ ଅଇଁଠି ସାହୁଙ୍କ ପରେ ରହିଲେ ଜଣେ ମାତ୍ର ମୋତେ ମୋ ଜାଣିବାରେ ସେତେବେଳେ ଜଣେ ଏକ୍ସପର୍ଟଙ୍କୁ ନିଆହେଇଥିଲା ପ୍ରଫେସର ନିରଞ୍ଜନ ପଣ୍ଡାଙ୍କୁ ତା'ଦେହରେ ରଖାଇଥିଲା ସେ 5 ବର୍ଷ ପାଇଁ କମ୍ପ୍ଲିଟ୍ କରିଛନ୍ତି ନିରଞ୍ଜନ ପଣ୍ଡାଙ୍କ ପରେ ପୁଣି ଆସିଲେ ପଦ୍ମିନୀ ଶେଖର ଦେହ ପଲିଟିକାଲ ରିହାବିଲିଟେସନ୍ କରାହେଲା ଚେୟାରମ୍ୟାନ୍ ପଦ୍ମିନୀ ଶେଖର ଦେହଙ୍କୁ 3 ବର୍ଷ ପରେ କାହିଁକି ତଡ଼ାହେଲା ସେ ବି ଏବେ ବି ଗୋଟେ ପ୍ରଶ୍ନବାଚୀ ହେଇକି ସୃଷ୍ଟି କରିଛି 3 ବର୍ଷ ପରେ କିଶୋର ମହାନ୍ତି ପୁଣି ଆସିଲେ ସିଏ ବି ଯାହା ତାଙ୍କ ଟେନ୍ୟୁର ଶେଷ କଲେ ଏବଂ ତା'ପରେ କିଶୋର ମହାନ୍ତିଙ୍କ ପରେ ଆକୁ ଫିଲ୍ଅପ୍ ବି କରାହେଲାନି ସେଠୁ କ'ଣ କଲା ନା ଡେଭଲପମେଣ୍ଟ କମିଶନର ଯିଏ ଥିଲେ ଆପଣଙ୍କର ଅସିତ୍ ତ୍ରିପାଠୀ ତାଙ୍କୁ କିଛି ଦିନ ପାଇଁକି ଦାୟିତ୍ୱ ଦିଆହେଲା ଅସିତ୍ ତ୍ରିପାଠୀ ଯେତେବେଳେ ଚିଫ୍ ସେକ୍ରେଟେରୀ ହେଇଗଲେ ଡେଭଲପମେଣ୍ଟ କମିଶନର ସୁରେଶ ମହାତ୍ର କିଛି ଦିନ ପାଇଁ ଦାୟିତ୍ୱ ଦିଆହେଲା ତା'ପରେ ଯେତେବେଳେ ସୁବାଷ ଚୌହାନ ବିଜେପି ଛାଡ଼ିକି ବିଜେଡ଼ିରେ ଜଏନ୍ କଲେ ତାଙ୍କୁ ବି ପୁଣି ରିହାବିଲିଟେଟ୍ କରାହେଲା କେଉଁଠି ପଶ୍ଚିମ ଓଡ଼ିଶା ମୁଁ ମାନେ କହିବା ତା'ଦେହରେ ପଲିଟିକାଲ ଦିଗଟା କେମିତି ରହୁଛି ବୋଲି ଦେଖନ୍ତୁ ସୁବାଷ ଚୌହାନ ହେଲା ପରେ ସୁବାଷ ଚୌହାନଙ୍କର ଦେହାନ୍ତ ହେଇଗଲା 2020 ମେ ମାସରେ ତାଙ୍କ ଦେହାନ୍ତ ହେଇଗଲା ଦେଖ ସରକାର ଚାହେଁ ତା'ପରେ ବି ମାନେ ଉଦ୍ଦେଶ୍ୟମୂଳକ ଭାବେ ଜଣଙ୍କୁ ମାନେ ତା'ର ଚେୟାରମ୍ୟାନ୍ କରିବେ ବୋଲି ଅପେକ୍ଷା କରି ରହିଲେ ଅସିତ୍ ତ୍ରିପାଠୀ ଚିଫ୍ ସେକ୍ରେଟେରୀ ଭାବେ ରିଟାୟାର୍ଡ କଲା ପରେ ତାଙ୍କୁ ପୁଣି ଚେୟାରମ୍ୟାନ୍ ମଧ୍ୟ କରାଯାଇଛି ଇଏ ହେଲା ଗୋଟିଏ ଦିଗ ଦ୍ୱିତୀୟ ଦିଗ ହେଲା ଯେ ଏଇଟା କହିବାର ଏମ୍ଏଲ୍ଏ ମାନଙ୍କୁ ଏମ୍ପି ମାନଙ୍କୁ ରଖିବାର ଉଦ୍ଦେଶ୍ୟ ହେଲା ରୋଟେସନ୍ ବେସିସ୍ ସେମାନେ ତାଙ୍କ ଜାଗାର ସମସ୍ୟା ତାଙ୍କ ଏରିଆର ସମସ୍ୟା କହିବେ ଏବଂ ସେହି ଅନୁସାରେ ଫଣ୍ଡ ଆଲୋକେସନ୍ ହେବ ଆମେ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା ଯେ ଏଥିରେ ବେଳେ ତ ଗୋଟେ ରିଜିଓନାଲ୍ ଇମ୍ବାଲାନ୍ସ ହେଉଛି ଯେହେତୁ ନୂଆପଡ଼ାର ଅନେକ ବ୍ଲକ୍ ଅତି ପଛୁଆ ଅଛି କିନ୍ତୁ ସେଠି ଯେଉଁ ପରିମାଣରେ ଖର୍ଚ୍ଚ ହେବା କଥା ସେ ଖର୍ଚ୍ଚ ହେଉନି ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ବିକଶିତ ବ୍ଲକ୍ ଅଛି ସେଠି ବେଶୀ ଖର୍ଚ୍ଚ ହେଉଛି ଏଣିକି ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଏବଂ ଯେଉଁ WDC ଯେଉଁ ଗଠନ କରାଯାଇଛି ନୂଆପଡ଼ା ଅଞ୍ଚଳବାସୀ ତା'ର କେତେ ଫାଇଦା ପାଉଛନ୍ତି ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଏଣିକି ସିଧାସଳଖ ସ୍ଥାନୀୟ ଲୋକଙ୍କୁ ପଚାରନ୍ତୁ ନାଇଁ ଦେଖନ୍ତୁ ସୁରେନ୍ଦ୍ର ଆମେ ଯଦି କହିପାରିବା ଏଇ ଯେଉଁ ନୂଆପଡ଼ା ଜିଲ୍ଲାରେ 5 ଗୋଟି ବ୍ଲକ୍ ଅଛି 5 ଗୋଟି ବ୍ଲକ୍ରେ ଅନେକ ସମୟରେ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ କାମ ହେଉଛି ଯୋଜନା ଆସିଛି ଖର୍ଚ୍ଚ ହେଉଛି କିନ୍ତୁ ଗୋଟେ ପ୍ରକାର ଏଠି ଦେଖିବାକୁ ଗଲେ ଯୋଜନା ବାଟବଣା ହେଉଛି କେଉଁଠି ଠିକାଦାର ପୋଷା ଚାଲିଛି ତ ଆଉ କେଉଁଠି ନେତାଙ୍କର କାମକୁ ଆସିଛି ତ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ଉଦ୍ଦେଶ୍ୟରେ ଗଠନ ହୋଇଥିଲା ଆଉ ପଶ୍ଚିମ ଓଡ଼ିଶାର ବିକାଶକୁ ନେଇକି ପଶ୍ଚିମ ଓଡ଼ିଶାର ଅଞ୍ଚଳର ବିକାଶକୁ ନେଇକି ଯେଉଁ କରିବା ପାଇଁ ଯେଉଁ ବ୍ୟବସ୍ଥା ହୋଇଥିଲା ତା'ର କେମିତି ଯୋଜନା ଆମ ନୂଆପଡ଼ା ଯାଏଁ ପହଞ୍ଚିଛି ଏବଂ ଏ ଯେଉଁ ନୂଆପଡ଼ା ଜିଲ୍ଲାର କିଛି ଅଞ୍ଚଳ ଅଛି ପଛୁଆ ଅଞ୍ଚଳ ଅଛି ଧରି ଆପଣଙ୍କର ସିନାପାଲି କଥା କୁହନ୍ତୁ ବୋଡ଼େନ୍ ବ୍ଲକ୍ କଥା କୁହନ୍ତୁ ଏଭଳିଆ କିଛି ବ୍ଲକ୍ ଅଛି ଯେଉଁଠି ପଛୁଆ ଅଞ୍ଚଳ ଯେଉଁଠି ରାସ୍ତା ନାହିଁ ରୋଡ଼ ନାହିଁ ବିଜୁଳି ନାହିଁ ସ୍ୱାସ୍ଥ୍ୟ ନାହିଁ ଶିକ୍ଷା ନାହିଁ କିଛି ନାହିଁ ସେଭଳିଆ ଜାଗାରେ କେମିତି କ'ଣ ଯୋଜନା ପହଞ୍ଚିଛି ଯେ ଆପଣଙ୍କ WDCରୁ ତାଙ୍କ ସେ ଉପରେ ସିଧାସଳଖ କଥା ହେବା ଆମ ସହିତ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି ଆଜ୍ଞା କାଣା କହିବେ ଏଇ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯୋଜନାଟା କେତେ ପହଞ୍ଚିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯୋଜନାଟା ଇଟା ଆମର ଦେଶେ ଭାଷାରେ କହିଲେ ସରକାର ଆମକେ ଗଖା ଭାଲୁ ଧରେଇ ଦେଇଛି ଆମର ଅଞ୍ଚଳର ବିକାଶ ହେବା ବୋଲିକି ସମତୁଲ ବିକାଶ ହେବା ବୋଲିକିରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଜିକେ 22 ବର୍ଷ ତଳେ ଗଠନ ହୋଇଥିଲା ଆଜ ସେ ବିକାଶ ପରିଷଦ ତାର ଲକ୍ଷ୍ୟଠାରୁ ବହୁତ ଦୂରେ ଅଛି ଆମର ଅଞ୍ଚଳର ଦାଦନ ଖଟି ଯାଉଛନ୍ ଯେନ୍ ସଂଖ୍ୟାରେ ଯାଉଥିଲେ ତାର ସଂଖ୍ୟା ବଢ଼ିଛେ ସିନା କମି ନାହିଁ ଆମର ଅଞ୍ଚଳର ଚାଷୀ ଧାନ ବିକି ନେଇ ପାରିଲା ଆମର ଅଞ୍ଚଳର ଯୁବକ ପିଲା ଚାକିରି ପାଇନି ପାରିଲା ଆମର ଦେଶ ଭାଷାରେ ଗୋଟେ କଥା ଅଛି ଯେ ଧାନ ବିକିଲେ ଚାଷ କଲେ ବିକ୍ରି ନାହିଁ ଆର୍ ପାଠ ପଢ଼ିଲେ ଚାକିରି ନାହିଁ ଆଜି ଆମର ଅଞ୍ଚଳର ଯୁବକ କାନ୍ଦୁଛେ ଆମର ଅଞ୍ଚଳର କିଷାନ କାନ୍ଦୁଛେ ଆମର ଅଞ୍ଚଳର ମା ବୁହେନ କାନ୍ଦୁଛନ୍ ପିଇବା ଲାଗି ପାଣି ଟିକେ ଆମକେ ନେଇ ମିଳିଲା ସବୁ ଗାଁ ଗାଁରେ ବାଟିକୁଟି ଖୋଲିଲା ତ ବିକାଶ କେନ୍ ନେଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ ଢାଞ୍ଚା ଆମେ ଚାହିଁଥିଲୁ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ବିକାଶ ପରିଷଦ ଚାହିଁଥିଲୁ କାହିଁଛେ ସେ ସ୍ୱୟଂ ସମ୍ପୂର୍ଣ୍ଣ ବିକାଶ ପରିଷଦ ଆଜି ପତେ ଆମକେ ହେଡ଼କ୍ୱାର୍ଟର ଯେନ୍ଟା ଦେବାର କଥା ନେଇ ଦେଲେ ଆଜି ମଝିରେ ଶୁଣିବାକୁ ମିଳୁଥିଲା ଯେ ପ୍ରତ୍ୟେକ ଜିଲ୍ଲାରେ ଅଫିସ୍ ଖୋଲିମୁ ପ୍ରତ୍ୟେକ ଜିଲ୍ଲାରେ ଅଫିସ୍ ଖୋଲିବାର ଅର୍ଥ କାଣା ପ୍ରତ୍ୟେକ ଜିଲ୍ଲାରେ ତ ପ୍ଲାନିଂ ଅଫିସ୍ ଅଛେ ହେ ଅଫିସ୍ କାଣା ଡେଭଲପମେଣ୍ଟ କରିନି ପାରିଲା କି ଯେନ୍ମାନେ ଦୁଃଖର କଥା ହେଲା ଯେ ଆମର ଅଞ୍ଚଳର ବିକାଶରେ ଯେନ୍ମାନେ ବାଧକ ସାଜିଥିଲେ
ଯେନ୍ ମାନେ ଆମର ଅଞ୍ଚଳର ବୈଷମ୍ୟତାର କାରଣ ସାଜିଛନ୍, ଆଜି ସେମାନେ ଏଇ ବିକାଶ ପରିଷଦକେ ନିୟନ୍ତ୍ରଣ କରିଛନ୍। ଏଇଟା ହିଁ ଆମର ଅଞ୍ଚଳର ସବୁଠାରୁ ଦୁର୍ଭାଗ୍ୟର କଥା ଏବଂ ସବୁଠାରୁ ମାନେ ଅପରାଧର କଥା ଏ ସରକାର କରୁଛେ ଆମର ଅଞ୍ଚଳବାସୀଙ୍କର ସାଙ୍ଗରେ। ସେଥିଲାଗି ଆଜି ଏ ଆଞ୍ଚଳିକ ବୈଷମ୍ୟତାର କଥା ଉଠୁଛେ, ସେଥିଲାଗି ଆଜି କୋଶଳ ରାଜ୍ୟର କଥା ଉଠୁଛେ। ଆମର ଅଞ୍ଚଳର ସମତୁଲ ବିକାଶ ନେଇ ହେଇପାରିଲା। 9 MLA 2 MP ହେବାର କଥା କାଇଛି, ଏକ୍ସପର୍ଟ ମେମ୍ବର ନାଁରେ ତାଙ୍କର BJDର ହାରିଗଲା, ଲୋକମାନଙ୍କ ଥଇଥାନ କରୁଛନ୍, ଏଇଟା ଗୋଟେ ଥଇଥାନ କେନ୍ଦ୍ର ହେଇଛେ। ଏଥିରେ ପ୍ରକୃତ ବିକାଶ ନେଇ ହେବାର, କେତେଟା ଶୀତଳ ଭଣ୍ଡାର କରିଛନ୍ ସରକାର, କେତେଟା ଚାଷର ଲାଗି ମଣ୍ଡିର ବ୍ୟବସ୍ଥା କରିଛନ୍ ସରକାର, ମଣ୍ଡିର ଭିତ୍ତିଭୂମି ତିଆରି କରିଛନ୍, କେତେଟା ଜାଗାରେ ଶିଳ୍ପ କାରଖାନା ଖୋଲିଛନ୍, କେତେଟା ଜାଗାରେ ଆମର ପିଲାକେ ଚାକିରି ଦେଇଛନ୍। ଆଜି ଦୁଃଖର କଥା, ଚାକିରିର ନାଁରେ ବିଜୁ ବାବୁ ସରକାର ଥିଲା 90-95 ଷ୍ଟେଟ୍ କ୍ୟାଡ଼ର୍କେ ଜିଲ୍ଲା କ୍ୟାଡ଼ର୍ କରିଥିଲେ, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ଆମର ପିଲାମାନେ ଜିଲ୍ଲାର ପିଲା ଜିଲ୍ଲାରେ ପଢ଼ୁଥିଲେ। ଆଜି ତାଙ୍କେ ଷ୍ଟେଟ୍ କ୍ୟାଡ଼ର୍ କରିଦେବାର ଦ୍ୱାରା ବିଭିନ୍ନ କଟକ, ପୁରୀ, ବାଲେଶ୍ୱର, ଉପକୂଳ ଅଞ୍ଚଳର ପିଲା ଆସିକରି ଆମର ଚାକିରିକେ ନେଇ ଯାଉଛନ୍। ଓ ଆଉଟ୍ସୋର୍ସିଂରେ ଭୁବନେଶ୍ୱର କଟକରୁ କମ୍ପାନୀମାନେ ଆସୁଛନ୍, ସେନର୍ ପିଲାକେ ପୋଷ୍ଟିଂ ଦେଉଛନ୍। ଆଉ ଗୋଟେ ଗୋଟେ ପିଲାଙ୍କୁ ଯଦି ଦେଉଛନ୍ ଆମର ଅଞ୍ଚଳରେ 1,00,000 1,50,000 ଏ ଅସ୍ଥାୟୀ ଚାକିରି, ଆଉଟ୍ସୋର୍ସିଂ ଚାକିରିରେ ପଇସା ଲାଞ୍ଚ ନେଇକରି ଦେଉଛନ୍। ତ କାଣା ଆମର ଅଞ୍ଚଳର ବିକାଶ ହେଇଛେ? ଇତାର ଲାଗି ଆଜି ଚାରିଆଡ଼େ ଗୋଟେ କ୍ଷୋଭର ମାହୋଲ ଅଛେ, ଗୋଟେ କ୍ରୋଧର ମାହୋଲ ଅଛେ। ସରକାର ଯେତେ ଜଲ୍ଦି ପାରୁଛେ ସ୍ୱୟଂ ସମ୍ପୂର୍ଣ୍ଣ ବିକାଶ ପରିଷଦ କରୁ ଗୋର୍ଖା ହିଲ୍ର ଢାଞ୍ଚାରେ, ଇନେ ଇଲେକ୍ସନ୍ ହଉ, ଲୋକ ନିର୍ବାଚିତ କରୁନ୍ ତାଙ୍କ ପ୍ରତିନିଧି। ତ ନିହାର ବାବୁ ଗୋଟେ କଥା କହୁନ୍, ଯେ ହିସାବରେ WDC ଗୋଟେ ପ୍ଲାନିଂ କରାହେଇଥିଲା କେ ସେକ୍ଟରରେ କେତେ ଟଙ୍କା ଖର୍ଚ୍ଚ କରାହେବା, ସେ ସେକ୍ଟରରେ ଖର୍ଚ୍ଚ କରାନାଇଁ ହେବାର, ଯେଥି ଜଳସେଚନ କଥାକେ ପ୍ରାୟୋରିଟି ଦେବାର କଥା। ଯଦି ଆମେ ହେଲ୍ଥ ସେକ୍ଟରକେ ଯଦି ଆମେ ଚିନ୍ତା କର୍ମା, 5% ହେଲ୍ଥ ସେକ୍ଟରରେ ଖର୍ଚ୍ଚ କରିବାର କଥା, କିନ୍ତୁ ମାତ୍ର 1% କମ୍ ଖର୍ଚ୍ଚ ହେଉଛେ। ଇନିକିରି କାଁ କହିବେ ଯେ WDC ଯେ ଯେ ସେକ୍ଟରରେ ଖର୍ଚ୍ଚ କରିବାର କଥା, ସେଥିରେ କାଁ ଥିଲେ ଖର୍ଚ୍ଚ ନାଇଁ ହେବାର, ତାର କାରଣଟା କାଁ ବୋଲି ଆପଣ ଭାବୁଛ? ଦେଖନ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଉ ଚାଷୀଙ୍କର ଜଳସେଚିତ ଉପରେ, ଏଇ 3 ଉପରେ ବେଶୀ ଗୁରୁତ୍ୱ ଦେଇକରି ମାନେ ଖର୍ଚ୍ଚ କରିବାର କଥା ସେ ପଇସା ଗୁଡ଼ାକ। ଆପଣ ବରଗଡ଼ରେ ଦେଖିବେ ସ୍ୱାସ୍ଥ୍ୟ ସେବା ପୁରା ବିପୁଳ ଭାବରେ ବିପର୍ଯ୍ୟୟ ହୋଇକରି ହେଉଛି। ବହୁତ ବଡ଼ ହସ୍ପିଟାଲଟି ଏଠାରେ ବନେଇ ଦିଆଯାଇଛି, କିନ୍ତୁ ସେଠାରେ ଡକ୍ଟରମାନେ ଆଜି ନାଇଁନ। ଆଜି ପଶ୍ଚିମ ଓଡ଼ିଶାରେ ଗୋଟେ ବିଶେଷ କରିକି ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲର ଦାବି ଆମେ ବାରମ୍ବାର କରିଆସିଛୁ, ସେ ତାଙ୍କର ବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ କିଛି କରିପାରିଥିଲେ, କିନ୍ତୁ ସେଥିରେ ବି କିଛି ତାଙ୍କର ଅବଦାନ ନାହିଁ। ତ ପୁରା ମାତ୍ରାରେ ଯଦି ଦେଖିବେ, କେବଳ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ଗଠନ ହେଇଛେ ନାହାକେ ମାତ୍ର, କିନ୍ତୁ ଯେନ୍ ହିସାବରେ ଯେନ୍ ଉଦ୍ଦେଶ୍ୟ ଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରିବାଟା, ସେଟା ପୁରା ମାତ୍ରାରେ ବିଫଲ ହେଇଛେ। ଆଜି ଠିକ୍ ହିସାବରେ ଜଳସେଚିତ ନାଇଁ ହେଇପାରି, ଚାଷୀଙ୍କର ଲାଗି ସେ ସେବା ଆମେ ଦେଇ ନ ପାର୍ବାର ତେଲ, ଶିକ୍ଷା କ୍ଷେତ୍ରରେ ଆମେ ବିକାଶ କରି ନ ପାର୍ଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବିକାଶ କରି ନ ପାର୍ଲା। ତ ପୁରା ମାତ୍ରାରେ ଠପ୍ ଏ, ଇତାର କାରଣ ହେଉଛେ ସରକାରର ମନୋବୃତ୍ତି ଠିକ୍ ନାଇଁନ। ସରକାର ତାର ଯେନ୍ ହାରିଗଲା ଲୋକକୁ କେବଳ ଥଇତାନର ନାଁରେ କିଛି ଲୋକଙ୍କୁ ସେ ଜାଗାରେ ଏକ୍ସପର୍ଟ ମେମ୍ବର କରିକରି ନେଉଛନ୍, ଆଉ ନିଜର ଯେନ୍ ପାଣ୍ଠି ସଂଗ୍ରହ କରବାର କେନ୍ଦ୍ର ଆଜି ବିକାଶ ପରିଷଦକେ ସେମାନେ ବନେଇଛନ୍, ଯେନ୍ଥିର୍ ଲାଗି କି ପଶ୍ଚିମ ଓଡ଼ିଶାରେ ଆଜି ଗୋଟିଏ, ଯେନ୍ ମୁଇଁ ଆଗରୁ ବି କହିଥିଲି, ଆଜି ଗୋଟିଏ ଆନ୍ଦୋଳନ ସୃଷ୍ଟି ହେଉଛେ ପଶ୍ଚିମ ଓଡ଼ିଶାକେ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରବାର ଲାଗି। ଇଟା ଯେତେବେଳେ ଆନ୍ଦୋଳନ ଯେତେବେଳେ ଲୋକଙ୍କର ମନ ଭିତରେ ଯେତେବେଳେ ସୃଷ୍ଟି ହେଉଛି, ସେ ସମୟରେ ଆପଣ ଦେଖିଥିବେ ଏଇ ଭିତରେ କିଛି ଦିନ ଆଗରୁ ବିଭିନ୍ନ ଜିଲ୍ଲାମାନଙ୍କୁ ଏମାନେ ଗୋଟେ ଗୋଟେ ତାର ବ୍ରାଞ୍ଚ ଅଫିସ୍ କରିବାର ଲାଗି ଘୋଷଣା କରିଲେ। ମାନେ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଏତିକି ଭୋକୁଆ ସେମାନେ କାଇଁ ଭାବୁଛନ୍? ଯେତେବେଳେ ପଶ୍ଚିମ ଓଡ଼ିଶାର ବାସୀ ସମସ୍ତେ ଚାହୁଁଛନ୍ କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର କେନ୍ସି ଗୋଟେ ଜାଗାରେ ହଉ ବୋଲିକରି, ତାକେ ଲଲିପପ୍ ଧରାଲା ଭଳିଆ ଏବେ ଗୋଟେ ଗୋଟେ ବ୍ରାଞ୍ଚ ଅଫିସ୍ ହେଡ଼କ୍ୱାର୍ଟର ମାନଙ୍କୁ ଏମାନେ କରିଲେ। ଯେନ୍ଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ ଉଦ୍ଦେଶ୍ୟରେ ଗଠନ ହେଇଥିଲା, ସରକାର ଯଦି ପଶ୍ଚିମ ଓଡ଼ିଶାର କେନ୍ସି ବି ଜାଗାରେ ଗୋଟେ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମାନେ ଅଫିସ୍ଟାକେ କରାଯିବା, ତାର ସାଙ୍ଗେ ସାଙ୍ଗେ ଜଳସେଚିତ ଆଉ ଆମର ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ରକେ ଯଦି ପ୍ରାୟୋରିଟି ଦେଇକରି ଏଠାନେ ଇ ଅଞ୍ଚଳର ଗୋଟେ ସୁଯୋଗ୍ୟ ପୁତ୍ରକେ ଯଦି ଚେୟାରମ୍ୟାନ୍ କରାଯିବା, ଯିଏକି ମାନେ ଏ ଅଞ୍ଚଳର ସାଙ୍ଗେ ଯୋଡ଼ିଥିବାର କଥା, ଏ ଅଞ୍ଚଳର ଦୁଃଖ ସୁଖ ସେ ବୁଝିପାରିଥିବାର କଥା, ତାର ମାନେ ନୁହେଁ ସେ କି ଇନର ଲୋକ ଯାଇକରି ଯେନ୍ମାନେ ଆଜି ମାନେ ପୂର୍ବ ଓଡ଼ିଶାରେ ବସିଯାଇଥିବେ ସେମାନେ ତ ସେଠାନେ ହିଁ ସବୁ ପାଣିପାଗରେ ମାନେ ସେମାନେ ବଢ଼ି ଆସିଛନ୍, ନେଟିଭ ପ୍ଲେସ୍ ହେଇଥାଇପାରେ ଏଇ ଅଞ୍ଚଳର, କିନ୍ତୁ ସେମାନେ ସେ ଜାଗାରେ ଯେହେତୁ ବଢ଼ୁଛନ୍, ସେନ୍ତା ଲୋକମାନଙ୍କୁ ଆଣିକରି ଯେତେବେଳେ ଥଇଥାନ କରାଯାଉଛେ, ଏଇ ଅଞ୍ଚଳର
ଲୋକଙ୍କର ଦୁଃଖ ସୁଖ ସେମାନେ ବୁଝି ନ ପାରବାର ଆଉ ଯେନ୍ତିର୍ ଲାଗି ଆଜି ବିକାଶ ପରିଷଦ ବି ସଫଲ ନାଇଁ ହେଇପାରବାର ପୁରା ମାତ୍ରାରେ ବାପୁ ତ ନିଶ୍ଚିତ ଭାବେ ଯେ ଜଳସେକ୍ଷନ କ୍ଷେତ୍ରକେ ପ୍ରାୟୋରିଟି ଦେବାର କଥା WDC ପାଣ୍ଠିରୁ ପାଖାପାଖି 40% ଖର୍ଚ୍ଚା କରିବାର କଥା କିନ୍ତୁ CAG ରିପୋର୍ଟ ଅନୁସାରେ 11.8% ଖର୍ଚ୍ଚା ହେଇଛେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେ 5% ଖର୍ଚ୍ଚା କରିବାର କଥା ମାତ୍ର 0.6% ଖର୍ଚ୍ଚା ହେଇଛେ ସମୟ ହେଇଛେ ବର୍ତ୍ତମାନ ମହାପଞ୍ଚାୟତରେ ଆଉ ଏକ ବ୍ରେକ୍ର ବ୍ରେକ୍ ପରେ ଫେର ଆଲୋଚନା ଜାରି ରହିବା ବ୍ରେକ୍ ପରେ ମହାପଞ୍ଚାୟତ କେ ଫେର ଘାଏ ସ୍ୱାଗତ ଜଣାଉଛେ ତ ଏବେ ଆମେ ବର୍ତ୍ତମାନ ଯିବା ପ୍ରଦୀପ ପୁରୋହିତ ପାଖକେ ପ୍ରଦୀପ ଆଜ୍ଞା ଗୋଟେ କଥା କୁହନ୍ତୁ ଯେହେତୁ 2013 ଯୋଜନା ଓ ସମନ୍ୱୟ ବିଭାଗ PSDMA ସଂସ୍ଥାକେ ସିଲେକ୍ଟ କରିଥିଲା ଏବଂ ପଶ୍ଚିମ ଓଡ଼ିଶାରେ କେନ୍ତା ଦୀର୍ଘମିଆଦୀ ଯୋଜନା କରାହେବା ତାର ବ୍ୟବସ୍ଥା କରାହେଇଥିଲା କିନ୍ତୁ ଦୁର୍ଭାଗ୍ୟର କଥା ଯେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଯେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ତାଙ୍କର ସେ କିଛି ଏଗ୍ରିମେଣ୍ଟ ନାହିଁ କି ସେ ଆଗ୍ଦି ହେଲେ ନାହିଁ ଗଲା ତ ଯେହେତୁ ଲଙ୍ଗ୍ ଟର୍ମ ପ୍ଲାନ୍ କରା ନା ହେବାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠିରୁ ତ ସେଥିଲେ ବୋଲି ଗୋଟେ ଦିଗହରା ହେଉଛି ବୋଲି ଆପଣ ଭାବୁଛନ୍ତି ଏକଦମ ନିଶ୍ଚିତ କଥା ଯେ ପଶ୍ଚିମ ଓଡ଼ିଶାର ଯେନ୍ ଉଦ୍ଦେଶ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଗଠନ ହୋଇଛେ ଯେ ପ୍ରକୃତରେ ପଶ୍ଚିମାଞ୍ଚଳର ଜିଲ୍ଲା ଗୁଡ଼ିକ ପଶ୍ଚିମାଞ୍ଚଳର ଗାଁ ମାନେ ପଶ୍ଚିମାଞ୍ଚଳର ସହର ମାନେ କେନ୍ଥିରେ ପଛୁଆ ଅନ୍ ଏବଂ କେନ୍ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ବିକାଶ କାମ କଲେ ପଶ୍ଚିମ ଓଡ଼ିଶାର ବିକାଶ ହୋଇପାରବା କିନ୍ତୁ ଦୁର୍ଭାଗ୍ୟର କଥା ବିଜୁ ଜନତା ଦଳର ସରକାର ଗୋଟେ ଇଞ୍ଜେକ୍ସନ୍ ଦେଇଦେଇଛେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ଆଉ କୋମାରେ ରଖିଛି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କୋମାରେ ରହିଲେ ବିଜୁ ଜନତା ଦଳ ସିଧା ସଳଖ ସେ ସରକାର କୋମାରେ ସ୍ଥିତି ଥିବାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ଚଲାବାର ତାର ଲକ୍ଷ୍ୟ ଅଛେ ଏବଂ ଆପଣ ଧରୁନ ଇରିଗେସନ୍ରେ କେତେ ପରସେଣ୍ଟ ଖର୍ଚ୍ଚା ହେବା ଶିକ୍ଷାରେ କେତେ ପରସେଣ୍ଟ ଖର୍ଚ୍ଚା ହେବା ପିଇବାର ପାଣିରେ କେତେ ପରସେଣ୍ଟ ଖର୍ଚ୍ଚା ହେବା ଏଥିରେ କିଛି ମତଲବ ନାହିଁ ନ ସିଏଜି ତାର ଯେନ୍ ରିପୋର୍ଟ ଦେଇଛି ଆପଣ କହୁଥିଲେ ମୁଇଁ ବି ସିଏଜି ରିପୋର୍ଟ ପଢ଼ିଛେ ସିଏଜି ସ୍ପଷ୍ଟ ହିସାବରେ କହିଛେ ଯେ କେନ୍ତା ଦିଶାହୀରା ହେଇଛେ କେନ୍ତା ପଇସାର ଯାବତୀୟ ଖର୍ଚ୍ଚ ଏଇମାନେ କରିଛନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ଏକ୍ସପର୍ଟ ମେମ୍ବରର କଥା ବି ସିଏଜି ରିପୋର୍ଟରେ ଉଲ୍ଲେଖ ଅଛି ଏକ୍ସପର୍ଟ ମେମ୍ବର କିଏ ବିଜୁ ଜନତା ଦଳର ଜଣେ MLA ପ୍ରାର୍ଥୀ ହାରିଗଲା ସେ ଏକ୍ସପର୍ଟ ମେମ୍ବର ହେଇଗଲା ବିଜୁ ଜନତା ଦଳର ଜଣେ MLA ଟିକେଟ୍ ନାଇଁ ଦେଲେ ତାକେ ଆଣିକିରି ବିକାଶ ପରିଷଦ ରଖିଲେ ସେ ଏକ୍ସପର୍ଟ ମେମ୍ବର ହେଇଗଲା ପ୍ରକୃତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବିଜୁ ଜନତା ଦଳ ତାର ଥଇଥାନର କେନ୍ଦ୍ର କରିଛେ ଏବଂ ପଇସାକେ ଯୋଜନାବଦ୍ଧ ହିସାବରେ ତାର କର୍ମୀମାନେ କେନ ମେଟାଲ ବୁରୁବରେ ଖର୍ଚ୍ଚା କରିବେ କେନ ବାଉଣ୍ଡ୍ରି ତିଆରିରେ ଖର୍ଚ୍ଚା କରିବେ ଏବଂ ଅଧାପନ୍ତ୍ରୀ ଆପଣ 50% କାମ ଏବେ ବି ଅଧାପନ୍ତ୍ରୀ ହେଇକିରି ପଡ଼ିଛେ 22-21 ବର୍ଷରେ ବିଜୁ ଜନତା ଦଳର ସରକାରରେ ଏବଂ ପଇସା ହରିଲୁଟ ହୋଇଛେ ବିଜୁ ଜନତା ଦଳର ତାଙ୍କର ଠିକାଦାରମାନେ ତାଙ୍କର ଲୋକମାନେ 2 ପଇସା ଏଥିରେ ଅର୍ଜନ କରିଛନ୍ ପଶ୍ଚିମ ଓଡ଼ିଶାର ବିକାଶ କେନ୍ସି ହିସାବରେ ହୋଇନାଇପାରେ ପଶ୍ଚିମ ଓଡ଼ିଶାରେ ତୀବ୍ର ଜନପ୍ରତିକ୍ରିୟା ଅଛେ ସରକାର ବିଜୁ ଜନତା ଦଳର ସରକାର ଏବଂ ଓଡ଼ିଶାର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଭିତରେ ହୃଦବୋଧ କରୁଛନ୍ ଯଦି ସବୁଥିରୁ କିଏ ନେଗ୍ଲେକ୍ଟ କରିଛେ କେନ୍ ସରକାର ପଶ୍ଚିମାଞ୍ଚଳର ଲୋକମାନଙ୍କୁ ଯଦି ସବୁଥିରୁ କିଏ ତଲିତଲାନ୍ତ ହୋଇଛେ ସେ ପଶ୍ଚିମ ଓଡ଼ିଶାର ଚାଷୀ ହେଉ ପଶ୍ଚିମ ଓଡ଼ିଶାର ଯୁବକ ହେଉ ଛାତ୍ର ହେଉ କୃଷକ ହେଉ ଶ୍ରମିକ ହେଉ ଯେଉଁମାନେ ଦାଦନ ଖଟି ଯାଉଛନ୍ ସବୁଥିରୁ ବେଶୀ ତଲିତଲାନ୍ତ ପଶ୍ଚିମ ଓଡ଼ିଶାକେ ନବୀନ ପଟ୍ଟନାୟକର ସରକାର ବିଜୁ ଜନତା ଦଳର ସରକାର 22 ବର୍ଷ ଭିତରେ ପଙ୍ଗୁ କରିକିରି ଥୋଇ ଦେଇଛେ ବିକାଶ ପରିଷଦକେ ବି ପଙ୍ଗୁ କରିଛେ ଆଗାମୀ ଦିନରେ ତାର ପ୍ରତିକ୍ରିୟା ହେବ ସେ ପ୍ରତିକ୍ରିୟା ଉଗ୍ର ପ୍ରତିକ୍ରିୟା ହେବ ଓଡ଼ିଶା ସରକାର ପ୍ରସ୍ତୁତ ରହୁନ୍ ଯେ ପଶ୍ଚିମ ଅଞ୍ଚଳ ବିକାଶ ଲାଗି ସ୍ୱୟଂ ଶାସିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦେବେ କି ପଶ୍ଚିମ ଓଡ଼ିଶାକେ ସ୍ୱତନ୍ତ୍ର ରାଜ୍ୟ ଦେବେ ରାଜ୍ୟ ସରକାର ତାର ଉପରେ ନିଷ୍ପତ୍ତି କରୁନ୍ ସମ୍ପୂର୍ଣ୍ଣ ଆମ ସହିତ ଯୋଡ଼ି ହେଇଛନ୍ ମଲ ଭାଇ ମଲ ଗୋଟେ କଥା କହୁନ୍ ଯେହେତୁ ବର୍ତ୍ତମାନ ଦିଶାହୀନ ହିସାବରେ WDC ଚାଲିଛେ ତାର ଯେ କାଉନସିଲ୍ ଗଠନ ହେବାର କଥା ପୂର୍ଣ୍ଣାଙ୍ଗ କାଉନସିଲ୍ ଗଠନ ହେଇ ମିଟିଂ ହେଇ ନପାରବା ତ ଏଇ ଭିତରେ କିଛି ଦିନ ଆଗରୁ ନିଜେ ଚେୟାରମ୍ୟାନ୍ ସମ୍ବଲପୁର ଆସିଥିଲେ ଆପଣ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ ତ ସ୍ଥାନୀୟ ଲୋକ କାଁ କହୁଛନ୍ତି ଏଥିଲେ ଦେଖୁନ୍ ସୁରେନ୍ଦ୍ର ଆମେ ଅଛୁ ଏବେ ସମ୍ବଲପୁର ଟାଉନ୍ ଭିତରେ ଅଛୁ ଆର୍ ଆମେ ଯେନ୍ ଜାଗା ନେ ଅଛୁ ଏବେ ସମ୍ବଲପୁର ଟାଉନ୍ ଭିତରେ କି ଇନ ଗୋଟେ WDC ଫଣ୍ଡର ଗୋଟେ ପ୍ରକାର ଗୋଟେ ପ୍ରୋଜେକ୍ଟ ବନୁଥିଲା ଯେନ୍ଟାକି ଯାର ଦାମ ରହିଥିଲା ପାଖାପାଖି 10 କୋଟି ଟଙ୍କା ରହିଥିଲା ଗଲା 2-3 ବର୍ଷ ହେଲାନ ଏଇଟା କାମ ହେଉଥିଲା କିନ୍ତୁ ଦେଖମା ବୋଲେ ଯେତେବେଳେ WDC କହିଲେ ଆଉ ଏଇ କାମଟା ଇହାଦେ ଅଟକି ଗଲାନ କାହିଁ ଇଏ ଦେଖୁନ୍ ଏଇଟା ହେଉଛି ସେ ପ୍ରୋଜେକ୍ଟଟା ଏଇଟା ଗୋଟେ ଟାଉନ୍ ହଲ୍ ବନବାର ଥିଲା ସମ୍ବଲପୁର ଟାଉନ୍ରେ କିନ୍ତୁ ଏହା ଦେଖୁନ୍ ଟାଉନ୍ ହଲ୍ ଅଧାତିଆ ବନିକିରି ପଡ଼ିଯାଇଛି ଛଡ଼ମାନେ ବାହାରିଛେ ତଲ କଂକ୍ରିଟ୍ ହେଇଛେ ଆର୍ ତଲକେ 10 ଫୁଟ ଗାଢ଼ା ବି ଅଛେ କିନ୍ତୁ ଏହାଦେ ଯାହା WDC ଚେୟାରମ୍ୟାନ୍ ଆସିକିରି ସମ୍ବଲପୁରକେ ଆଇଥିଲେ ସେ କହିଲେ ଯେ ଏଇ କାମଟା ଆରୁ ଆଗକେ ନାଇଁ ହେଇପାରେ ଆପଣ ଦେଖୁନ୍ ଯେନ୍ ବୋର୍ଡ଼ ଲାଗିଛେ ଫଲକ ଅଛେ ଫଲକନ ଜଣାପଡ଼ୁଛେ ଯେ ଇନ୍କେ ନିଜେ ହେଇଥିଲେ ବିଧାୟକମାନେ ଯେନ୍ ଶାସକ ଦଳ ବିଧାୟକମାନେ ନିଜେ ହେଇଥିଲେ ଇନ ଶିଳାନ୍ୟାସ ଭୂମି ପୂଜନ କଲା ପରେ ପରେ ଇ ଜାଗାକେ ଇଟା ଟାଉନ୍ ହଲ୍ ବନାବାର ପ୍ରସ୍ତାବ ନେଲେ
ଇ ଟାଉନ୍ ହଲ୍ ସାଙ୍ଗେ ସାଙ୍ଗେ ସମ୍ବଲପୁର ଜିଲ୍ଲା ବା ସମ୍ବଲପୁର ସହର ଭିତରେ ଆଉ ବି ଏନ୍ତା ଭିନ୍ ଭିନ୍ ପ୍ରକାର ପ୍ରୋଜେକ୍ଟ ମାନେ WC ଫଣ୍ଡ ହୋଇଛି, କିନ୍ତୁ ଯଦି ଦେଖମା ସବୁବେଳେ ଚର୍ଚ୍ଚା ରହିଛି ଇ ଟାଉନ୍ ହଲ୍ କଥା। ଇ ଟାଉନ୍ ହଲ୍ ଯେତେବେଳେ ହୋଇଥିଲେ ଲୋକ ଅନେକ ସୁବିଧା ସୁବିଧା ପାଇଥିଲେ, କିନ୍ତୁ ଗୋଟେ ପ୍ରକାର WC ଚେୟାରମ୍ୟାନ୍ ମନା କରିଦେଲେ ଯେ ଇ ଟାଉନ୍ ହଲ୍ ଆଗେ ଆଉ କାମ ନାଇଁ ହୋଇପାରେ, କାହିଁଲେ କି ଇନ ପାର୍କିଂ ସୁବିଧା ନାଇଁନ। ଇ ଯେନ୍ ଜାଗା ଅଛି ଇନ ପହଲା କରି ବସ୍ ଷ୍ଟାଣ୍ଡ ଥିଲା ବା ଲୋକମାନେ ବଜାର ବସୁଥିଲେ, ମାର୍କେଟ ଡେଲି ମାର୍କେଟ ହେଉଥିଲା। ଆମର ସାଙ୍ଗେ କିଛି ସହର ଲୋକ ଅଛନ୍ତି, ତାଙ୍କୁ ପଚାରମା। ଆଜ୍ଞା ଦେଖୁଛୁ ସମ୍ବଲପୁର ଜିଲ୍ଲାର WC ଫଣ୍ଡ ଅନେକ ଅନେକ କାମ ମାନେ ଆଇଛେ, ଏଇଟା ଗୋଟେ ବଡ଼ 10 କୋଟି ଟଙ୍କାର କାମ ହେ ଅଟକି ଗଲାନ। WC ନିଜେ ସିଧାସଳଖ କହିଲେ ଯେ ଏ କାମଟା ଆଉ ଆଗେ ନାଇଁ ହୋଇପାରେ, କେନ୍ତା ଦେଖୁଛନ୍ ଆପଣ WC ଫଣ୍ଡର ପଇସାର ବ୍ୟବହାରକେ? ଏକଦମ ଏଇଟା ପୁରା ସରକାର WDC ପ୍ରତି ଯେନ୍ WDCର 10ଟା ଜିଲ୍ଲା ଅଛି ସେ 10ଟା ଜିଲ୍ଲା ପ୍ରତି ଅବହେଳା କରବାର ଏଇଟା ଜ୍ୱଳନ୍ତ ଉଦାହରଣ। ଆଜି ବୋଲି ନାହିଁ, ଏ ଭିତରେ ତିନିଟା WDC ଚେୟାରମ୍ୟାନ୍ ଚେଞ୍ଜ ହୋଇଗଲେଣି। ଏ ପ୍ରୋଜେକ୍ଟ ଷ୍ଟାର୍ଟ ହେବାରଟା 5 ବର୍ଷ ହୋଇଗଲାଣି। ଆପଣ ପଛପଟେ ଯେନ୍ ଅଛି ଗୋଟେ ବଡ଼ ଗୋଟେ ପୋଖରୀଟେ ଏଇଟା ତିଆରି କରିଛନ୍ ସେମାନେ ତାଙ୍କର ହିସାବରେ। ମଶା ଟାଉନ୍ ମଝିରେ ଏଇଟା ଅଛି, ମଶାମାନଙ୍କର ଇନେ ଏଇଟା ହେଇଛି ପ୍ରଜନନ ସ୍ଥଳ ହେଇଛି ଲୋକମାନେ। ଆଉ 10 କୋଟିର ପ୍ରୋଜେକ୍ଟରୁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି, ପବ୍ଲିକ୍ ମନି ପବ୍ଲିକ୍ ଅର୍ଥ 1 କୋଟି ଟଙ୍କା ଖର୍ଚ୍ଚ କରିସାରିକିରି ତାକୁ ପ୍ରୋଜେକ୍ଟକୁ ବନ୍ଦ କରିଦେବାଟା କେନ୍ କାରଣ ଯୋଗୁଁ ବନ୍ଦ କଲେ, ସେ ଅର୍ଥ କାହିଁ ଯିବା, କିଏ ରିକଭରି କରବା, ସେ ତାର ଉତ୍ତରଦାୟୀ ହେବାର କଥା ସରକାର। ଆଉ ପାର୍ଟିକୁଲାରଲି ଯେନ୍ ଚେୟାରମ୍ୟାନ୍ ଯେନ୍ମାନେ ଇ ତାକୁ ଇ ଅବସ୍ଥାରେ କରିଛନ୍, ତାଙ୍କନୁ ରିକଭରି ହେବାର କଥା ଏସବୁ। ଏଇଟା ତ ଗୋଟେ ପ୍ରୋଜେକ୍ଟ ହେଲା, ଆଉ ବି ପ୍ରୋଜେକ୍ଟ ମାନେ ଏନ୍ତା ଟାଉନ୍ ନ ବା ସମ୍ବଲପୁର ଜିଲ୍ଲାନ ହୋଇଛି, କାମ ମାନେ ଅଟକି ରହିଛି, ଏନ୍ତା କରି ଦେଖୁଛି ଦେଖବାକେ ଯଦି ମିଲ୍ବା ବେଲେ ତ ପଇସା ଏନ୍ତା କରି ଯେନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଇସା ସବୁ ପଇସା ଏନ୍ତା କରି ଖର୍ଚ୍ଚ ହେଉଛି ମୋତେ ଲାଗୁଛି। ନାଇଁ ନାଇଁ ଆପଣ ଏଇଟା ନାଇଁ, ଏଇଟା ଗୋଟେ ବୈମାତୃକ ମନୋଭାବ, ପୁରା ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖିକିରି ଏଇଟା କରାହେଉଛି। ପ୍ରୋଜେକ୍ଟ ନାଁରେ ପଇସା ସେଙ୍କ୍ସନ୍ କରାହେଉଛି, ସେଟାକୁ ନେଇକିରି ଏମାନେ ତାଙ୍କ ରାଜନୈତିକ ଏଇଟା ମାନେ ସବୁ ପୂରଣ କରୁଛନ୍। ଏ ପଇସା ଡାଇଭର୍ଟ ହୋଇଯାଉଛି, ଏଇଟା ଆପଣ ସାଧାରଣ ଲୋକ ଯାହାକୁ ପଚାରିଲେ ସମସ୍ତେ କହିବେ WDC ପଇସା ଫଣ୍ଡ ଡାଇଭର୍ଟ ହେଉଛି ବୋଲିକିରି, ବୁଝିଲେ କି ନାଇଁ। ଆଉ ଏଇଟା ପୁରା ଟୋଟାଲ ଆମର ଖାଲି ସମ୍ବଲପୁର ବୋଲିକି ନାଇଁ, ଏଣ୍ଟାୟର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଗ୍ଲେକ୍ଟ କରବାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ଆଉ ଯିଏ ନୂଆ ଚେୟାରମ୍ୟାନ୍ ବି ଆସିବେ ସେମାନେ ସେ ହାତ ବାରିସି ହେଇକି ରହୁଛନ୍ ସେପଟର ରାଜନୀତି ଯେ ଏଇଟା WDC ଫଣ୍ଡ ସେ BJDର ଗୋଟେ ଫଣ୍ଡ ବୋଲି କହିପାରିବା? ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏଇଟା BJD ପାର୍ଟିକୁ ସୁହାଲା ବାଗି ଏଇ ପ୍ରୋଜେକ୍ଟ ମାନେ କରାହେଉଛି, ଆଉ ତାର ବାବଦରେ ପଇସା ବାହାର କରିକିରି ପାର୍ଟି ଏଗେନ୍ଷ୍ଟରେ ଖର୍ଚ୍ଚା କରୁଛନ୍ ଏଇଟା। ଧନ୍ୟବାଦ ମୂଲ୍ୟ। ତ ଏବେ ଆମେ ସିଧାସଳଖ ଯିମା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଆମର ପ୍ରତିନିଧି ଅଛନ୍ତି ସାଗର। ସାଗର ଗୋଟେ କଥା କହ, ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏବେ ବି ଅନେକ ବ୍ଲକ ପଛୁଆ ଅଞ୍ଚଳରେ, ତ ଯେ WDC ପାଣ୍ଠି ଯେ ହିସାବରେ ଖର୍ଚ୍ଚା ହେବା କଥା ପଛୁଆ ଅଞ୍ଚଳରେ, ତାର ଯେ ଲଙ୍ଗ ଟର୍ମ ପ୍ଲାନ୍ କରାହେବା, ତାର ବିକାଶଟା ସୁନ୍ଦରଗଡ଼ ଜିଲ୍ଲାକେ ପହଞ୍ଚି ପାରୁଛେ କେ? ଏନିକି ସ୍ଥାନୀୟ ଲୋକ କାଁ କହୁଛ? ଦେଖୁନ୍, ଯେନ୍ଟାକି ଆମେ କଥା ହଉଥିଲୁ ଯେ ଗ୍ରାସରୁଟ୍ ଲେଭେଲ୍ରେ ଯେନ୍ ପ୍ଲାନିଂ ହେବାର କଥା ହେଟା ହେଇନି ପାର୍ବାର, ସ୍ଥାନୀୟ ସରପଞ୍ଚମାନଙ୍କେ ଯେନ୍ ଇନଭଲ୍ଭ କରବାର କଥା, ଲୋକମାନଙ୍କେ ଇନଭଲ୍ଭ କରବାର କଥା, ଗ୍ରାମସଭା କି ପଲ୍ଲୀସଭା କରବାର କଥା, ସେସବୁ ନି କରିକିନା ଗୋଟେ ପାର୍ଟିକେ ଥଇଥାନ କରବାର ଲାଗି ବା ପାର୍ଟିର ଲୋକକେ ଥଇଥାନ କରବାର ଲାଗି, ଠିକାଦାରମାନଙ୍କେ ଥଇଥାନ କରବାର ଲାଗି ଯେନ୍ ପ୍ରକାର ବ୍ୟବସ୍ଥା କରାଯାଉଛେ ଏବଂ ତାଙ୍କର ହିସାବରେ ହିଁ ପ୍ରୋଜେକ୍ଟ କରାଯାଉଛେ, ସେତାକେ ନେଇକିନା ଲୋକମାନଙ୍କର ଭିତରେ ବହୁତ ଅସନ୍ତୋଷ ଅଛେ। ଆମେ କିଛି ସ୍ଥାନୀୟ ଲୋକ ଅଛନ୍, ସେମାନଙ୍କେ ପଚାରମା ଯେ WDCର ତାଙ୍କର ଏରିଆରେ କାଣା କାର୍ଯ୍ୟକ୍ରମ ଚାଲିଛେ, ଆପଣଙ୍କର କେନ୍ ଏରିଆରେ? ଆମର ବାଲିଶଙ୍କରା ଏରିଆ ସୁନ୍ଦରଗଡ଼। ଆଚ୍ଛା, ତ ଆପଣଙ୍କର ଏରିଆରେ ମୁଖ୍ୟ ସମସ୍ୟା ସବୁ କାଣା ରହିଛେ? ଆମର ବାଲିଶଙ୍କରା ବ୍ଲକରେ ମୁଖ୍ୟ ସମସ୍ୟା ରହିଛେ ପାଣିଟା, ଗୋଟେ ବଡ଼ ସମସ୍ୟା ପିଇବାର ପାଣିଟା, ତାର ସାଙ୍ଗେ ସାମୂହିକ ପାଣିଟା ବି ବହୁତ ବଡ଼ ସମସ୍ୟା। ତାର ସାଙ୍ଗେ ସାଙ୍ଗେ ବିଜୁଳି ବତି, ଗାଁ ଗାଁରେ ଯେନ୍ ସରକାର କରିଛନ୍ ଯେ ପ୍ରତ୍ୟେକ ଗାଁରେ ବିଜୁଳି ବତିର ସୁବିଧା ହେବା, ସେଟା ମୋଟେ ଦେଖବାର ଲାଗି ଗଲେ ଗାଁ ସ୍ତରକେ ଆପଣ ଯିବେ ବୋଲେ ନି ଦେଖିନି ପାରନ୍। ଆଚ୍ଛା, ଇ ଯେନ୍ ସମସ୍ୟା ଗୁଡ଼ାକ କହିଲେ, ସେ ବାବଦରେ କିଛି କାମ କରିଛେ କେଁ WDC ଆପଣଙ୍କର ଗାଁରେ କି ଆପଣଙ୍କର ବ୍ଲକରେ, କିଛି ଆପଣଙ୍କର ନଜରରେ ଆସିଛି? WDC କଥା ଯେନ୍ଟା ଆମେ ପହଲା ଶୁଣିଥିଲୁ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ହେଉଛେ, ଯେତେବେଳେ ଆମେ ସେଟା ଶୁଣୁ ଆମେ ବହୁତ ଖୁସି ହେଲୁ, ଯାହା ହଉ ଯେ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ପରିଷଦଟା ଗଠନ ହେଉଛେ, ଯେନ୍ଟାକି ଆମର ସମସ୍ୟାକେ ସେନେ ପରିଷଦ ଜରିଆରେ ଆଲୋଚନା ହେବା ଆଉ ସମାଧାନ ହେବା। କିନ୍ତୁ ଆମେ ସେଟା ଶୁଣୁ କେବେ ଆମେ ଯେନ୍ ଗ୍ରାମସଭା ଯାଉଛୁଁ କି ପଲ୍ଲୀସଭା ଯାଉଛୁଁ, ଯେନେ ଆମର ପଞ୍ଚାୟତରେ ଆମର ଗାଁର ଯୋଜନାମାନେ ହେସି, ସେନେ କେବେ ବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଏଇ କାମଟା ହେବା ବୋଲି କି WDC ଉପରେ କିଛି ବି ଆଲୋଚନା ନି ହୁଏ, କେନେ ଆମେ ଯେନ୍ଟା ଭାବୁଥିଲୁ କି ସେ ଆମର ଲାଗି କିଛି କାମ କରିବା, ସେ ତାର କେବେ ବି ଯୋଜନା ନି କରିକି ଆମର
ଗାଁ ସ୍ତରରେ କେବେ ସେ ଆଖି ଦୃଶ୍ୟା କାମ ପରିଷଦ ଜରିଆରେ ନିହୋଇ। ତ ଆମେ ବର୍ତ୍ତମାନ ସିଧାସଳଖ ଯିବା ବୌଦ୍ଧକେ। ବୌଦ୍ଧରେ ଆମର ପ୍ରତିନିଧି ଅଛନ୍ତି ସୀତାକାନ୍ତ। ତ ସୀତାକାନ୍ତ ଗୋଟେ କଥା କହୁନ୍ ଯେ ବୌଦ୍ଧରେ ଯେ WDC ପାଣ୍ଠି ଯେ ହିସାବରେ ତୁମେ ତୃଣମୂଳ ସ୍ତରରେ ଖର୍ଚ୍ଚା ହେବାର କଥା, ଲୋକମାନେ ତାର ଫାଇଦା ପାର୍ବାର କଥା, ସେ ଇରିଗେସନ୍ କଥା କହୁନ୍ କି ପାନୀୟ ଜଳ କଥା କହୁନ୍ କି ସ୍ୱାସ୍ଥ୍ୟ କଥା କଥା କହୁନ୍, ସେ ଫାଇଦାଟା ବୌଦ୍ଧବାସୀ ପାଇପାରୁଛନ୍ କେ? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ଯେତେ ଦିନ ହେଲା ପଶ୍ଚିମ ଓଡ଼ିଶା ବୌଦ୍ଧ ଜିଲ୍ଲାକୁ ସାମିଲ କରାଯାଇଛି, କିନ୍ତୁ ବୌଦ୍ଧ ଜିଲ୍ଲାରେ ଯେଭଳି ଭାବରେ ସାମିଲ କଲା ପରେ ଆଶା ମଧ୍ୟ ରଖିଥିଲେ ସମସ୍ତେ ସବୁ ପ୍ରକାର ସୁବିଧା ପାଇପାରିବେ। ଏବଂ ଯଦି ଆମେ ଦେଖିବା ପାନୀୟ ଜଳ ସମସ୍ୟା କଥା ହେଲା କି ଯେକୌଣସି ରାସ୍ତାଘାଟ ସମସ୍ୟା କଥା ହେଲା, ସବୁଥିରେ ପଛରେ ପଡ଼ିଯାଇଛି ବୌଦ୍ଧ ଜିଲ୍ଲା। ଆମ ସହିତ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଯେହେତୁ କ'ଣ ରହିଛି କ'ଣ କହିବା ଆଜ୍ଞା, ବୌଦ୍ଧ ଜିଲ୍ଲାରେ ପଶ୍ଚିମ ଓଡ଼ିଶା ଗଠନ ରହିଛି, କିନ୍ତୁ ବୌଦ୍ଧ ଜିଲ୍ଲାରେ କିଭଳି ଭାବରେ କାର୍ଯ୍ୟକାରୀ ହେଇଛି, କ'ଣ କ'ଣ ଡେଭଲପମେଣ୍ଟ ହେଇଛି? ଦେଖନ୍ତୁ, ଏଇଟା ବଡ଼ ଆମକେ ଦୁଃଖରେ କହିବାକେ ପଡ଼ୁଛି ଯେ ବୌଦ୍ଧ ଜିଲ୍ଲା ଯେଉଁ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସାମିଲ ହେଲା, ବହୁତ ଘାତ ପ୍ରତିଘାତ ଆମେ ମାଲ ଲାଗିଲା ପରେ ଦେଲେ, ଯେଉଁ 10 ଜିଲ୍ଲା ଭିତରେ ଆମେ ବୌଦ୍ଧ ଜିଲ୍ଲା ତା ଭିତରେ ରହିଲା, ଏ ଜିଲ୍ଲାର ବିକାଶ ପାଇଁ ଯେଉଁ ହେବା କଥା, ବିକାଶର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ କାଉନସିଲ୍ ହେବା କଥା, ସେ କାଉନସିଲ୍ ମିଟିଂ ନାହିଁ ବା ଆମର ରିପ୍ରେଜେଣ୍ଟେସନ୍ ତା ଭିତରେ ନାହିଁ, ଯେଉଁ କାମ ବି ବୌଦ୍ଧ ଜିଲ୍ଲାରେ ହେଇଛି ସେଇଟା କାହାର ନଲେଜ୍ରେ ବି ହେଇନି। ତାର କାରଣ ହେଲା ଯେଉଁ ବୈଷୟିକ କମିଟି, ଯେଉଁ 26 ଜଣିଆ କମିଟି ରହିବା କଥା କାଉନସିଲ୍ରେ, ସେମାନେ ନାହାନ୍ତି। ଦୁଃଖର କଥା ପୁଣି ଆର ଗୋଟେ କଥା କାହାଣୀରେ ହେଲା ନା, ଆମର RDC ଯିଏକି ପାର୍ମାନେଣ୍ଟ ମେମ୍ବର ଆଉ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଯିଏ ଚେୟାରମ୍ୟାନ୍, ସେମାନେ 3 ସରକାରୀ ଅଛନ୍ତି, ବେସରକାରୀ କୌଣସି ସଦସ୍ୟ ନାହାନ୍ତି। ଯେହେତୁ ଏଠି ନିୟମ ଅନୁସାରେ 2 MP ଆଉ 11 MLA ପ୍ରତି 2 ରୋଟେସନ୍ ଦିଆଯିବା କଥା ଏବଂ ବୈଷୟିକ ଜ୍ଞାନ ସମ୍ପନ୍ନ ଲୋକମାନଙ୍କୁ ଏ କମିଟିରେ ରଖବାର କଥା, ତାହା ବି ନାହିଁ ରହିଲା। ଆମ ଦୁଃଖର କଥା ହେଲା ଯେଉଁ ବି 3 ଅଛନ୍ତି ସରକାରୀ ଲୋକ ବି ଯଦି କାମ କରିତେ ବୋଲି ବି ଠିକ୍ ହେଇଥା, ଯିଏ RDC ଅଛନ୍ତି ତାଙ୍କର ଘର ହେଲା ସମ୍ବଲପୁର, ଆମର ଦୁର୍ଭାଗ୍ୟ ଯେ ବୌଦ୍ଧଟା ହେଉଛି ଆମର ବରହମପୁରରେ ଯାଉଛି, ତେଣୁ ଆମର RDC ଆମର ଏରିଆ ନାହିଁ ଦେଖି। ଆମ ଲୋକଙ୍କର ଅଭାବ ଅସୁବିଧା ଯେଉଁ ସରକାର କରିଥିଲେ, ଯେଉଁ ମାନେ ପ୍ରଗତିଶୀଳ ହେବ ପଶ୍ଚିମ ଓଡ଼ିଶା ସହିତ ବିକାଶ ହେବ କୋଷ୍ଟାଲ ଏରିଆ ସାଙ୍ଗରେ, ତାହା ହେଇନାହିଁ ପାରିଲା। କାହିଁକି ଲାଗି ନା, ଆପଣଙ୍କ ଯେଉଁ ଆଞ୍ଚଳିକ ବୈଷମ୍ୟଟା ପୁରା ଆହୁରି ବଢ଼ି ବଢ଼ି ଚାଲିଲା। କେମିତି ନା RDC ଯିବା କି ଯିଏ ବି ରହିଲେ, ସେମାନେ ତ ବୌଦ୍ଧରେ ଆମର କେନେ କାଣ ଅସୁବିଧା ଅଛି ନାହିଁ କରିକିରି, ଏଠି କେବଳ ଗୋଟେ ଥଇତାନ ସଂସ୍ଥା ହେଇଛି ବିକାଶ ପରିଷଦ ଯେଉଁ ଅନୁସାରେ, ଯେଉଁ ନର୍ମ କଣ୍ଡିସନରେ 2000 ଗଠିତ ହେଲା, ଆଜି 21 ହେଲା। 21 ଆମର ବୌଦ୍ଧ ଜିଲ୍ଲାରେ ଆମେ କେନ୍ ନାଇଁ ଜାଣବାର ଯେ ବିକାଶ ପରିଷଦ କାଣା କରିଛ ବୌଦ୍ଧର ବିକାଶ ପାଇଁ, ଏ ବିନାଶ ହିଁ କେବଳ ବୌଦ୍ଧରେ ହେଇଛି। ଆମ ଲୋକଙ୍କର ମୌଳିକ ସୁବିଧା ଏପର୍ଯ୍ୟନ୍ତ ଶିକ୍ଷା, ଆପଣ ଗମନାଗମନ, ଜଳସେଚନ କେଉଁଥିରେ ଆମେ ଆଜ୍ଞା, ଆଗରେ ଯାହା ଥିଲା ରାଜୁଡ଼ାମରେ ସେଇଥିରେ ଯେଉଁ ଅନ୍ଧାରରେ ଅନ୍ଧାର ହେଇ ଆମେ ରହିଛୁ, ଏଇଟା ହେଉଛି ଆମ ଦୁଃଖର କଥା। ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାରେ ଯଦି ଆମେ ଦେଖିବା ସିଧାସଳଖ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେମିତି WDC ହିସାବରେ କାର୍ଯ୍ୟ କରିବାର କଥା ସେ ହିସାବରେ ହେଇନପାରି କେବଳ କାଗଜପତ୍ରରେ ସୀମିତ ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି, ଜଣେ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହିବେ ଆଜ୍ଞା, ଆମର ବୌଦ୍ଧ ଜିଲ୍ଲାରେ କେତେ ପରିମାଣରେ କାମ ହେଇଛି ଆର କାଣା କାଣା କାମ ହେଇଛି? ଆମର ମଣିଷ ବଞ୍ଚବାର ଲାଗି ହେଲେ ଦେଖିଲେ ପଶ୍ଚିମ ଓଡ଼ିଶା ଆମ ଯେନ୍ 10 ଜିଲ୍ଲା, ଏମାନେ ସବୁ ଅନୁନ୍ନତ ଜିଲ୍ଲା ବୋଲିକିରି ଯେନ୍ ବିଜ୍ଞ ଲୋକ ଜଣେ ସେଟାକେ ବିଚାର କଲେ, ତାର୍ ଲାଗି ବିକାଶର ଇଏ ଲାଗି ଆମର ପଶ୍ଚିମ ଓଡ଼ିଶା ବିକାଶ ଗୋଟେ ଖୋଲାଗଲା। କିନ୍ତୁ ବହୁତ ବର୍ଷ ହେଲାନ ଆମେ ଦେଖୁଛୁ ଶୁଣୁଛୁ, ଆମର ବହୁତ ବିଜ୍ଞ ଲୋକମାନେ ମାଡ଼ଧର ହେଇକିରି ବହୁତ ଘାତ ପ୍ରତିଘାତରେ ଚାଲିଲା ପରେ ବି ଅଦ୍ୟାବଧି ସୁଦ୍ଧା ଆମର ମହାନ୍ତି ବାବୁ ତ କହିଲେ, ମୁଁ ଆର ସେ ବିଷୟରେ ନାଇଁ କହିବା। ଆମେ ଯେନ୍ଟା ଦେଖୁଛୁ ଆମର ଇନେ ଯେନ୍ଟା ପଶ୍ଚିମ ଓଡ଼ିଶା ହେଇଛେ, ବୋର୍ଡ଼ରେ ଲେଖା ଦେଖ୍ସୁଁ 2 କେନେ 3 ହେଁ, ସେ ରାସ୍ତାରେ ପଡ଼୍ବା, ସେ ଆଉର୍ କେନ୍ ଇଏରେ ପଡ଼୍ବା। ମଣିଷ ବଞ୍ଚବାର୍ ଲାଗି ହେଲେ ପହିଲେ ସ୍ୱାସ୍ଥ୍ୟ, ଆମର ଯେନ୍ ସ୍ୱାସ୍ଥ୍ୟ ଯେନ୍ ଭାବରେ ଅଛେ, ଯେନ୍ MBBS ଡାକ୍ତର ଅଛନ୍ ଆମେ କେବେ ସେ ଇଏ ଡାକ୍ତର ଦେଖୁନୁ। ଦ୍ୱିତୀୟ କଥା ବଞ୍ଚବାର୍ ଲାଗି ହେଲେ ଆମର ଆମେ ଚାଷ କରୁଛୁଁ, ଆମର ଇନେ ଇଣ୍ଡଷ୍ଟ୍ରି ନାହିଁ କି ଆମର ଅନ୍ୟ କଥା କିଛି ନାହିଁ। ଏଲ୍ ଏଇ ପଏଣ୍ଟ ମାନେ ହେଇଛେ, କେନେ ପାଣି ଥିଲେ ତ କେନେ ମେସିନ୍ ବିଗିଡ଼ିଛେ, କେନେ ତ ଲାଇନ୍ ନାଇଁନ ତ କେନେ ଆର୍ କାଣା ହେଇଛେ, ଗୋଟେ ରାସ୍ତା ଘାଟ ଟିକେ ନାଇଁନ, ଯେନ୍ କାଦରେ ଚାଲୁଥିଲୁ ସେ କାଦରେ ଚାଲୁଛୁଁ। ଆର୍ ଯଦି ଚହିମାନେ ଦେଉଛନ୍ ବିକାଶରୁ 2 ବୋଲେ ଖାଲି ସେଟା ମୁଇଁ ଅଲଗା ଭାଷାରେ ଟିକେ ନାଇଁ କହିପାର୍ବାକ, ମୋଟାମୋଟି କଥା ସେ ବ୍ୟକ୍ତିଗତ ବଞ୍ଚବାର୍ ଲାଗି ସେ କାମ ମାନ ଦେଉଛନ୍, ଆମର ଅଞ୍ଚଳ ବଞ୍ଚବାର୍ ଲାଗି ନାହିଁ, ତାଙ୍କର ଗୋଟେ ଏଇଟା ଏମିତି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଠିକାଦାର ପୋଷା ନୀତି ରହିଛି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେବଳ ହେଇଛି, ସାବତ ପୁଅ ହିସାବରେ ସରକାର ସବୁବେଳେ ଆମ ପଶ୍ଚିମ ଓଡ଼ିଶାକେ ଦେଖି ଆସୁଛନ୍, ଯାହାର ଫଳରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି।
ଧନ୍ୟବାଦ ଶୀତକାନ୍ତ। ଆମେ ନିଶ୍ଚିତ ଭାବେ କହିପାରିବା ଯେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାବାସୀଙ୍କୁ ଲଲିପପ୍ ଦେଖିଛନ୍ତି ଏବଂ ଗ୍ରାଉଣ୍ଡରେ ହିଁ ଆମ ରିପୋର୍ଟରମାନେ ସିଧାସଳଖ ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲେ। ତ କେଉଁଠି ନା କେଉଁଠି ଯେଉଁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେଉଁଭଳିଆ ଢଙ୍ଗରେ ସୁବିଧା ସୁଯୋଗ ଦେବା କଥା ସେଇଟା ଦିଆହେଉନି ବୋଲି ସିଧାସଳଖ ଲୋକମାନେ ଅଭିଯୋଗ କରିଥିଲେ। ସବୁଠୁ ବଡ଼ କଥା ହେଲା ଯେ ଆଇନଜୀବୀ ହିମାଂଶୁ ଶେଖର ମିଶ୍ର ଯେଉଁ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି, ତ ହାଇକୋର୍ଟ ହେଲେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ପୂର୍ଣ୍ଣାଙ୍ଗ କାଉନସିଲ୍ ଗଠନ କରିବା ପାଇଁ ଏବଂ ଯେଉଁ ମୁଖ୍ୟାଳୟ ସ୍ଥାପନ ପଶ୍ଚିମ ଓଡ଼ିଶାରେ ହେବା କଥା ସେ ଉପରେ ନେଇକରି ପଦକ୍ଷେପ ନେବା ପାଇଁ କହୁଛନ୍ତି। ତ ବର୍ତ୍ତମାନ ସମୟ ସରିଛି, ମହାପଞ୍ଚାୟତକୁ ଏଠି ରଖିବା। ନମସ୍କାର।